No more tago.
Yeah.
No,
ଯେଉଁମାନେ ଆଜି ଅବର୍ତ୍ତମାନରେ ଅଛନ୍ତି ଏବଂ ବର୍ତ୍ତମାନରେ ଯିଏ ମଧ୍ୟ ଆମ ପାଇଁ ଅଛନ୍ତି
प्रारंभिक कार्यक्रम मंगलाचरण पहली श्लोक टी आप निकट उपस्थापना करोक टीय लज्जार कीर्ति जनगत दंड भंगे वंगे जेंती कोहंती विनाश रे नवस्तंती कविता बणिता लता लता कलाकार माने जो मंगलाचरणटा कोने गुटी अधघंटे समय नियम अनेक कला प्रेमी दार्शनिक गवेषक मान कला प्रेमी मान मन भितर तंकर गुटे दिउधार हे गुटे विद्वेष भाव आसे जे पाला गायक गुटे कहानी विषय के न कोई गुटे मंगलाचरण रे कोन अधघंटे होने गो ए बेकार बेकार समय हां सैया मंगल आचरण विधि भीतर देवतांकर गुण स्थान से कृपा दृष्टि करक्ति की पुनराकृति कर स्मृति कर गोटे मंगलाचरण श्लोक मध्यम जगत को आशीर्वाद मांग आज्ञा जगत को आशीर्वाद मांग हे मोर पूज्यपाद समस्त गुणग्राही बुद्धिजीवी गोटे पाद पक गोटे पाद पकड़े घटना दुर्घटना कौन घटी जाए कही हमने ये परिवर्तन धर्मी दुनिया रे विवर्तन बाद भीतर से कथा कही ज्ञानी वर्णना करिया पई मर्त्य कटक रे आमे ना हां ना ना से या मन रख आइया आज गोटे ससुरालय भितर जोई के प्रवेश कले हे हे भगवान अमर ये संसार रे जते अपन मानकर पूजा जते वर्षना जते चर्चा था से मार्क्स टोटली खोलु नै हां भलो हेलो मास कर परम परम सलाह पर सुन सुन रेनु बीच को तकदार ते के स्मरण दाय बहु कहबो 100 टका हम पोषण टिके बढे बोला एले चूला ता ड्रेस आराम बहु सुनी रे गुणी ग्रह नाम हो से कौन कहिले कौन कहिले कने जोई नहीं थिला ससुरा घर को ये बसी वाला सासु को आचार्य कुल धर्म कुल प्रधा ब्राह्मण मान बसती बापा रखी सत्य धर्म न्याय गुण मूल तत्व हूँ वेद वेद आउ ये संसार किसी सत्य नहीं किसी ना कवि कल्पना अनेक थी पा कि वेद कहे आप मान भागवत कहे भागवत श्रीमदर अमृत वाणी जदि कहे वेदर तत्व केही न जानो ना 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 ता तत्व केही तो जानी ना ना समस्तक तो अजानो तो अजानो पुनि सेई वेद को भीति करी ए ए संसार रो अतीत वर्तमान एवं भविष्यत रो नियंत्रण करा जाउ छ कि ना
केमिति केमिति होउची देवता मानकर अरूप रूपायन केवळ ए हे नाही ता तत्व केही न जानो न जानंती नाम मने रखम पछे अर्थात सेई न जण जानो हे भगवान से न जण की के ना जे नौटी नवधान भक्ति उपव विद्यालय है हां नौटी श्रेणी विद्या पाठ हासिल बाबा बा से न आज्ञा न जण से न विद्या कोण कोण ना कृष्ण विद्यान व्यास देव अपमान गागे उन्मोचन करचंद पुस्तकना करचंदी तने श्रवणं कीर्तनं विष्णु स्मरणं पाद सेवनं अर्चनं वंदनं दस्य अख्यमतमं निवेदनं ଏବଂ ବେଦ ପରିଚର୍ଯ୍ୟା ଅନୁସାରେ ନିଜର ଗଠନ ପ୍ରଣାଳୀ ଏବଂ ଜୀବନ ପରିଚର୍ଯ୍ୟାକୁ ସେଇଭଳି ଭାବରେ ମାର୍ଗରେ ନେଲା ସେ ହୁଏ ତ ପାର୍ଥିବ ଧନରେ ଧନୀ ନ ହୋଇପାରେ ଅଣ ପାର୍ଥିବ ଆଧ୍ୟାତ୍ମିକ ତାତ୍ତ୍ୱିକ ଦର୍ଶନ ଧନରେ ସେ ଧନୀ ତାକୁ ହିଁ କୁହାଯାଏ ଜ୍ଞାନୀ ଜ୍ଞାନୀ ବୋଲେ ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଅନେକ ଜନ୍ମ ପୁଣ୍ୟ ଫଳେ ଭଗବାନ କହିଛନ୍ତି ମୁଁ କାହାକୁ ଦୟା କରୁନି ସମସ୍ତେ ପ୍ରାଣୀ ମାନେ କର୍ମ ଫଳ ଭୋଗ କରନ୍ତି ଭାଗ୍ୟ ବିଧାତା ହିସାବରେ ମୁଁ ଗଣନା କରେ ହିସାବ ରଖେ ହିସାବ ରଖେ ନା ଗୁଡା କେସନ୍ତ ଏ ସଂସାରରେ ଜଣେ ଶୁଏନି କହିଲୁ ଜଣେ କେବେ ଶୁଏ ନାହିଁ ସାର ଜଣେ ଶୁଏ ନାହିଁ ସେ କିଏ ବା ଜୀବନ ସାରା ପରିଚର୍ଯ୍ୟାରେ ଜଣେ କେବେ ନିଦ୍ରା ଯାଏନି କି ବିଶ୍ରାମ କରେନି କି ସଲନ କରେ ସେ ହେଲେ ନବୀନ ବାବୁ ଏବଂ ହୃଷିକେଶନ ଗୁଣା କେଶନ ଭଗବତ ଗୀତାରେ ଭଗବାନ କହିଲେ ବ୍ୟାସଦେବ କହିଲେ ଗୁଣାମ କେଶନ ତବାନବ ଗୁଣା କେଶ ମାନେ ଅନିଦ୍ରା ଗୋଟିଏ ମୁହୂର୍ତ୍ତ ଆଖି ପୋଲକ ପକାନ୍ତି ନାହିଁ ସେ ହେଲେ କେନା ଜଗନ୍ନାଥ ଜଗନ୍ନାଥ ଶୁଅନ୍ତି ନାହିଁ ଭଗବାନ କେବେ ଶୁଅନ୍ତି ନା ସେ ଗୋଟିଏ ମୁହୂର୍ତ୍ତ ଶୋଇ ପଡିଲେ ଚନ୍ଦ୍ର ସୂର୍ଯ୍ୟ ଉଦୟ ବନ୍ଦ ହେଇଯିବ ସେ ଜମା ଶୟନ କରନ୍ତି ନାହିଁ ବୋଲି ଚିର ଅନିଦ୍ରା ବୋଲି ତାଙ୍କୁ କୁହାଯାଏ ଅନନ୍ତ ଶୟନ ସାୟେସୁ ବୁଝିଲୁ ଅନେକ ଜନ୍ମ ପୁଣ୍ୟ ବୟ ମନୁଷ୍ୟ ଜନ୍ମ ମହିତଳେ ଆମ ମାନଙ୍କର ପ୍ରାରବ୍ଧ ଅତୀତର ପୁଣ୍ୟ ଗୁରୁ ଗୁରୁଜନ ସେବାକୁ ନେଇ ଆମେ ଜିଆ କଙ୍କଡା ପଶୁ ପକ୍ଷୀ ଜନ୍ମ ନ ନେଇ ମଣିଷ ହୋଇକି ଆସିଲେ ମାନବ ଜନ୍ମ ମହିତଳେ ଜ୍ଞାନୀ ମାନେ ଏଇଠି ବିଚାର କରିବେ ଭାଗବତ କଣ ଭୁଲ ଶବ୍ଦ ରଖିବ ମହିତଳେ ମହିତଳେ ମହି କହିଲେ ପୃଥିବୀ ପୃଥିବୀ ମହିତଳେ ମାଟି ତଳେ ତ ଜିଆ ଅଛନ୍ତି କଙ୍କଡା ଅଛନ୍ତି କଳ୍ପତ୍ର ଅଛନ୍ତି ସବୁ ତ ଅଛନ୍ତି ଆଉ ମଣିଷ ତ ମହି ଉପରେ ବାସ କରୁଛି ଜଗନ୍ନାଥ ଦାସ କାହିଁ କହିଲେ ମହି ତଳେ ଭଗବାନ ମାମାନେ ଟିକେ ଚର୍ଚ୍ଚନା କର ମହିମାନେ କେବଳ ପୃଥିବୀ ନୁହଁ ମହିମାନେ ମାଟି ନୁହଁ ମହିମାନେ ଧରିତ୍ରୀ ନୁହେଁ ନା ମହିମାନେ କେବଳ ଧରଣୀ ନୁହଁ ନା ମହିର ଆଉ ଗୋଟିଏ ରହସ୍ୟ ନାମ ଅଛି ଯାହାଦ୍ୱାରା କି ତାରି ତଳେ ମନୁଷ୍ୟ ବାସ କରେ ଆଜ୍ଞା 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 ସେ କିଏ ନା ମାନବ ମାନବ ଆମେ ମାନେ ଯେତେ ଏଠି ବସିଛି ଆମ ଭିତରୁ ମାନବ କେହି ଜଣ ସାର ମାନବ ତ ସମସ୍ତେ ଏଠି ଆଉ ଆମ ଭିତରେ ଲୋକ ଅଛନ୍ତି ମଣିଷ ଅଛନ୍ତି ନର ଅଛନ୍ତି ଜନତା ଅଛନ୍ତି ମାନବ ବି ଅଛନ୍ତି ଯିଏ ମାନବ ସିଏ ନର ନୁହେଁ ଯିଏ ନର ସିଏ ଲୋକ ନୁହେଁ ଯିଏ ଲୋକ ସିଏ ଜନତା ନୁହେଁ ତାହେଲେ ମାନବ ଆମକୁ କାହାକୁ କହିବା କାହାକୁ ନା ମା ନବ ମାନବ ନବ କହିଲେ ନ ଯିଏ ନଟି ମାକୁ ପୂଜା କରେ ଅର୍ଚ୍ଚନା କରେ ଚିହ୍ନେ ଜାଣେ ସ୍ୱୀକାର କରେ
ପ୍ରଥମ ମା ହଉଛି ଗର୍ଭଧାରିଣୀ ବାପାର ସ୍ତ୍ରୀ ଗର୍ଭରେ ଧାରଣ କରି ଜନ୍ମ ହେଲା ଆଜ୍ଞା ଆଜ୍ଞା ବୁଝିଲି ହଁ ମା ଜନ୍ମ ଦେଲା ଆଗରୁ ମଧ୍ୟ ତୋର ଜନ୍ମ ହେଲା ମୋର ଜନ୍ମ ସରିଛି ହେ ଭଗବାନ ଆଉ ଥରେ ହେଇଛି ଜନ୍ମ ଆରେ ମା ସିନା ଗର୍ଭରେ ଧାରଣ କଲା ହଁ ମା କଣ ଜନ୍ମ ଦେଲା ବାପା ଜନ୍ମ ଦେବାର 9 ମାସ 10 ମାସ ପରେ ମା ପ୍ରସବ କଥା ମୁଁ କହୁନି ବାପାର ପେଟ କୋଉଠୁ ଆଇଲା ମୋ ବାପା ଜନ୍ମ ଆମର ଶିଶୁ ଅନନ୍ତ ବାଲିପାଟଣା ଗାଦିରେ ମୋର ଜ୍ଞାନୀ ମଣ୍ଡଳୀ ସେ ଗୋଟିଏ ଧାଡି ଲେଖିଲେ ଆଜ୍ଞା କହିଲେ ଆଦ୍ୟରେ ପିତା ଠୁ ଜନ୍ମ ଦ୍ୱିତୀୟ ମାତୃ ସେତିକିବେଳେ ଜନଗଣ ସରି ଯାଇଛି ଆମେ ଯେଉଁ କୋଷ୍ଠୀ ଜାତ ଗଲେ ଖୁଚେ ବ୍ରାହ୍ମଣ ଜ୍ୟୋତିଷ ପାଖରେ ସେଇଟା ମା ଜନ୍ମ କଣା ବେଳେ ଖୁଚେ ନା ହେଲେ ମା ସିନା ସବୁ ମା 10 ମାସରେ ଇଚ୍ଛାରେ ଜନ୍ମ କରେ ଏବେ ତ ଡାକ୍ତର ଚାହିଁଲେ 6 ମାସଠୁ ବି ଜନ୍ମ କରିଦେଉଛି ତେଣୁ ମା ଜନ୍ମ ଦେବାର ସମୟକୁ ଯେଉଁ କୋଷ୍ଠୀ ଲେଖାଯାଏ ତାହା ହେଉଛି ଭୌତିକ ଜାତ ଭୌତିକ ବାପା ଜନ୍ମ ଦେଲା ବେଳେ ଯେଉଁ କୋଷ୍ଠୀଟି ଲେଖାଯାଏ ତାହା ହେଉଛି ଅନ୍ତର୍ନିହିତ କପାଳ ଆଜ୍ଞା ଆଜ୍ଞା କପାଳ ଲେଖନ ସେ କୋଷ୍ଠୀଟା ସେ ଲେଖନୀରେ ବିଧାତା ଲେଖି ସାରିଛି ଲେଖା ସରିଛି ମାମୁ ତେମେ କହିବାକୁ ପଡିବନି ଲେଖା ହେଇଯାଇଛି ପ୍ରଥମ ମା ହେଲା ଗର୍ଭଧାରିଣୀ ଜନନୀ ମୁଁ ତ ଜାଣି ସେଇ ଦ୍ୱିତୀୟ ମା ସେ କିଏ ଧରଣୀ ଧରଣୀ ବେଦ କହିଲା ପୃଥିବୀ ତୁଜା ଧୃତା ଲୋକା ଦେବୀ ତୁମ ବିଷ୍ଣୁ ଧୃତ୍ୱା ସଧାରେ ମାନଦେବୀ ପବିତ୍ର ଧୃତା ସବ ଦ୍ୱିତୀୟ ମା ହେଲା ଧର୍ମ ଧରିତ୍ରୀ ଧରିତ୍ରୀ ମା ମାଟି ମାଟି ମା ତୃତୀୟ ତୃତୀୟ ଗୋମାତା ସାରେ ମା କ୍ଷୀର 6 ମାସ ଖାଇବୁ ହଁ ମା କ୍ଷୀର ଖାଇବୁ ଶରୀର ପୁଷ୍ଟି ହେଲା ରହୁଛି ବର୍ଦ୍ଧମାନ ହେଲା ବଢିଲୁ ହଁ ମା କ୍ଷୀର ତତେ ଯଥେଷ୍ଟ ଅଣ୍ଟିଲା ବି ସନ୍ତୁଷ୍ଟ ହେଇପାରିବୁନି ବେଶ ଆଉ ଗୋଟିଏ ମା କ୍ଷୀର ଦେଲା ଯାହାର ପ୍ରତ୍ୟେକ ଲୋମରେ କୋଟି କୋଟି ଦେବତା ବାସ କରନ୍ତି ସେ ହେଲ ଗୋମାତା ସାରେ ଗାଈ ଯଦି ଗାଈ ଆମର ମା ତାହେଲେ ଷଣ୍ଢ ତ ଆମର ବା ଲକ୍ଷ୍ମୀ ଜାତ ବେଦ ମହାମ ଜାତ ବେଦ ଲକ୍ଷ୍ମୀ ମନ ପଗାମୀ ଚତୁର୍ଥ ମା ହେଲେ ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ଆମେ ମା ସ୍ତନରୁ କ୍ଷୀର ଖାଇଲେ ଆଧାର ତାପରେ ଗୋମାତା ପାଖରୁ ଖାଇଲେ କ୍ଷୀର ଆଧାର ତୃତୀୟରେ ଖାଲି ଗାଈ କ୍ଷୀର ଖାଇଲେଣି ଶରୀର ଯେତେବେଳେ ବଢିଲା ଅନ୍ୟାନ୍ୟ ଶସ୍ୟ ଖାଇବାକୁ ପଡିଲା ଇଏ ସବୁଜି ମା ଶସ୍ୟ ଶ୍ୟାମଳାର ନିୟନ୍ତ୍ରଣ କାହାଣୀ ଆପଣ ମାଙ୍କର ବାଳୁ ଭଣ୍ଡାରର ମାଲିକ ଆଣି ହେଲେ କି ନା
ତୁ ଭାତ ଖା ଡାଲି ଖା ତେଲ ଖା ଯାହା ଖାଉଛୁ ଯାହାକୁ ସବୁ ଅନ୍ନପୂର୍ଣ୍ଣା ଅନ୍ନପୂର୍ଣ୍ଣା ଦଉଛନ୍ତି ମହାଲକ୍ଷ୍ମୀ ଆଉ ତେଣୁ ଜନନୀ ଯେ ଖାଲି ଯେ ଜନ୍ମ କଲା ଜନନୀ ନୁହଁ ଆଉ ଲେଖିଦେଲେ ଗୋଟିଏ ପଦ ଅଭିରାମ ପରମହଂସ ଠାକୁର ଆଧାର ଦାଇନୀ ବୋଲି ନାମ ସେଇଥିପାଇଁ କୁହାଯାଇଛି ଚଣ୍ଡୀ ପାଠରେ ଆଜ୍ଞା ସପ୍ତସତୀ ଚଣ୍ଡୀରେ ଚଣ୍ଡୀ ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍କୃତା ଯା ଦେବୀ ସର୍ବଭୂତେଷୁ ଭଗିଣୀ ରୂପେଣ ସଂସ୍କୃତା ସ୍ନେହ ମମତା ଦେଲାବେଳେ ସେ ଭଉଣୀ ଭଉଣୀ ଆଧାର ଏବଂ ଜନ୍ମ ଗର୍ଭଧାରଣ କଲାବେଳେ ସେ ଜନନୀ ଜନନୀ ଆଜ୍ଞା ଆଜ୍ଞା ବୁଝିଲି ଆଜ୍ଞା ତେଣୁ ଚାରି ଜଣ ମା ଗଲେ ମା ନବ ଆଉ କିଏ ମା ପାଞ୍ଚ ଆଉ କିଏ ଗୁରୁ ପତ୍ନୀ ଚ ତୁ ଜଣେ ଗୁରୁ ଏ ସମାଜରେ ଅଧ୍ୟୟନ ଅଧ୍ୟାପନ ବ୍ରହ୍ମଯଜ୍ଞ କରିବା ପାଇଁ ଜଣେ ପୂଜ୍ୟପାଦ ଗୁରୁଙ୍କର ମାର୍ଗଦର୍ଶନ ଗୁରୁ ତ ଆବଶ୍ୟକ ଯାହାକୁ ମନ ଭିତରେ ଗୁରୁ ବୋଲି ଭାବି ଯିଏ ଗୁରୁଙ୍କର ଧର୍ମ ପତ୍ନୀ ସିଏ ହଉଛି ମା ଆରେ ଗୁରୁଙ୍କ ସ୍ତ୍ରୀକୁ ମୁଁ ଭାଉ ଯୋଉଟା କି ଗୁରୁ ଦେବା ଆଉ ଜଣେ ମା ତୁ ଚିହ୍ନ ଗୁରୁ କହିଲେ ଗୁରୁ ମା ଯିଏ ଯିଏ ତୋର ବିଦ୍ୟା ପଦାଇନି ଖାଲି ତ ଖାଇ ଖାଇ ପିଇକି ବଞ୍ଚିବାକୁ ମଣିଷ ଆସିନି ବିଦ୍ୟା ଅଧ୍ୟୟନ କଲା ପରେ ଯୋଉ ମା କୁ ତୁ ଗ୍ରହଣ କଲୁ ଗୁରୁଦେବ ଯାହାକୁ ଚିହ୍ନେଇ ଦେଲେ ତିନି ପାଠ ଦେଇ ପାଠ ଲେଖି ଦେଇ ସିଏ ହେଲେ କିଏ ଗୁରୁ ନା ବୀଣା ପାଣି ବିଦ୍ୟା ପଦାଇନି ମା ସରସ୍ୱତୀ ସରସ୍ୱତୀ ମା ଆଜ୍ଞା ପାଞ୍ଚ ଗଲା ମୋ ସ୍ତ୍ରୀ ର ବୋଉ ତୋ ଧର୍ମ ପତ୍ନୀ ତୋ ଭାରିଜାର ଯିଏ ମା ତୋର ସିଏ ମା ତାର ଯିଏ ବାପା ତୋର ସିଏ ବାପା ଆଉ ନଅ ନମ୍ବର ମା ଟା ହଉଛି ବହୁ କିଛି ମାସ ନିଜ ଭାରିଜାକୁ ଛାଡିଦେଲା ପରେ ସଂସାରରେ ଯେତେ ଯାହା ମା ମାନଙ୍କୁ ପ୍ରତିମା ଦେଖୁ ଖାଲି ଦୁର୍ଗା ପ୍ରତିମା ନୁହଁ ପ୍ରତି ମା ମାନଙ୍କୁ ଚାହିଁଦେ ଏମାନେ ସମସ୍ତେ ତୋର ମାତୃଗତ ତେଣୁ ମା ନବ ଜନମ ମହିକ ମହି କଲେ ମହାନତା ଏଇ ମହାନତା ଗୁଣ ମାତୃତ୍ୱ ଶକ୍ତି ଆମେ ଭାରତକୁ କହୁଛେ ଭାରତ ମାତା ପୃଥିବୀକି କହୁଛେ ବିଶ୍ୱ ଜନନୀ ଉତ୍କଳକୁ କହୁଛେ ଉତ୍କଳ ଜନନୀ ଆମେ ଭାରତ ବାପା କହୁଛେ ଉତ୍କଳ ବାପା କହୁଛେ ନା ପୃଥିବୀକି ବାପା କହୁଛେ ନା ଏ ଯାହା ଭୌତିକ ଦେଖୁଛୁ ଇଏ ସବ ମା ଇଏ ସବ ମା ଆଉ ଯାହାକୁ ନ ଦେଖି ପାରୁଛୁ ଶୂନ୍ୟ ଦେହି ପୂର୍ଣ୍ଣ ବ୍ରହ୍ମ ସେଇ ହେଲେ ଘଣ୍ଟା ହଉଛି ଅସ୍ଥାୟୀ ସମୟ ହଉଛି ସ୍ଥାୟୀ ଆଜ୍ଞା ଆଜ୍ଞା ମା ଯୋଉ ଶରୀରଟା ଜନ୍ମ ଦେଇଛି ଏ ଶରୀରଟା ଅସ୍ଥାୟୀ ଆଉ ବାପା ଯାହାକୁ ଦେଇଛନ୍ତି ପ୍ରାଣ ଶକ୍ତି ସେ ଥିଲା ଆଜି ଅଛି ଅତୀତରେ ଥିଲା ଯୁଗେ ଯୁଗେ ମରିକିରି ମାଟିରେ ପାଣିରେ ଶରୀର ମିଶିଗଲେ ସେ ରହିବ ମାମୁ ତେଣୁ ଏ ଜାଗାରେ ଚଳି ଯାଇଥିଲା ଶ୍ୱଶୁର ଘରକୁ ବସିଗଲା ଶାଶୁ କେତେବେଳେ ବସିଲେ ଯଦି ବସିଲେ ତାହେଲେ ଶଳା ଯାଇକି ବାପା ବୋଲି କାହିଁ ଶଳା ବିରେଇ ନଡା କି ବାପାଟା କି କାହିଁ ପଢା ନ
अरे मो मुंडो बुलोंजी मु किछि जान को आको देखे जाई की चंद्र ब्रह्मा वरुण इंद्र रुद्र मंत्र हा हा मंगु वेदै सवै वेदिर संगवदन प्रभु वनिषदै यायम कीदन सामगा धारणा वसितन हृदय नमसा सस्यन्ति नो योगिनो सस्यं गम विदुषणा सुरवणा देवाय तस्मै नमः ब्रह्मा शिव ये हाथ जोड़ के प्रणाम पाद कर शिव वरुणेंद्र जड़ाधिपति वरुण कालाधिपति जम जस्नाधिपति चंद्र ना नहीं ये सतरातर देवा देवी मां ज्ञानाधिपति गणेश शक्ति अधिपति दुर्गा ये समस्त एकाठी है जहां को पदारविंद रे प्रणाम पाद करंति जहां को आज्ञा मोहरी आज्ञा प्रतिपाल वेदे संगमदं क्रम उपनिषदरि गायन्ति जन सामगा वेद उपनिषद कर्मकांड साहित्य काव्य कविता प्रबंध ये समस्त शास्त्र मान भिन्न भिन्न ढंग रे भिन्न भिन्न कल्पना रे जे कल्पना तो ही जाहंकर गुणवान करा जाय जे पाला को भी मामू को जे मुग आदि ओपडा हला नै पुणी ध्यान रा वसिनता मु कृते नमन सा पश्यु दिन रोगिन रोगिन ध्यानेसु अवस्थित हत स्थिति ही ध्यान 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 आमे आखि बुझी बाहर दर्शन को छड़ी अंतर दर्शन करा गए बाहर शब्द रु निवृत्त रही अंतर शब्द अंतर ध्वनि अनाहत ओंकार ध्वनि स्मरण करा गए मूलाधार भलु कवन आउ मन जते बेले उजाणी उठी त्रिकुट वेदी रे बसी जाय सेते बेले कौन हुए कौन हुए ध्यान रा वसिनता मु कृते नमन महाप्रभु महाप्रभु सत्यनारायण से सत्य युग रघुनाथ गोपीनाथ ही आसती कलि युग रे जगन्नाथ ही आसती जगन्नाथ कलि युग रे बापा हाथ गोड़ किछि नाही ओधा मन रख आ गया आ गया तनु ये हेले ज्वाई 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 सासु कोले बसी रे थाने सासु जी भगवान जगन्नाथ की राम की कुसुम से तो दशमतर हेले प्रभु जाने प्रभु कर ससुर हेले वरुण वरुण आ गया ए आचार्य नमस्य ब्राह्मण को वेद पाठ करति वरुण स्यात् मनवसीहि वरुणस्यं मृत सदनमसीहि पूरी जगन्नाथ मंदिर में कौन सा बसे जगन्नाथ मुख्य मणई भोग अरुणा खेचड़ी हुई कहीं शशुर से जाती मेघनाद पाचिल पाख को महोदधी समुद्र गर्जन शुभ कन्या पिता कन्या घरे संकुड़े तेणु वरुण राजा जेहेतु लक्ष्मी जे जन्म संतान मां नुहे भौतिक संसार समस्त जन्मित संतान नथिबार आज पर्यंत वरुण अभिमान एवं वरुण पूजा पाती ना पूरी मेघनाथ समुद्र वरुण हले सागर हला शाशु वरुण हले ससुर समुद्र कूल दक्षिण भारत पूर्व दक्षिण भाग तमिलनाडु बोली वर्तमान जो भौगोलिक राज्य अच्छी गोटे मंदिर अच्छा
ମହାପ୍ରଭୁ ରାମେଶ୍ୱର ରାମେଶ୍ୱର ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଗୋଟିଏ ଧାଡି ଲେଖିଦେଲେ ସନ୍ତ ଶିରୋମଣି ତୁଳସୀ ଆନନ୍ଦ ଆଜ୍ଞା କେମିତି ଜ୍ୱଇଁ କୁହେ ଶାଶୁ କୋଳରେ ଜ୍ୱଇଁ ବସିଲା ବେଳେ ସଳା ବାପା ବୋଲି ଡାକିବା ମାନେ ଶୁଣ ସବୁଠାରୁ ଚର୍ଚ୍ଚା ପାଆନ୍ତି ଜ୍ୱଇଁ ଶାଶୁ ବହୁ ଶାଶୁ ଘରେ ଯେତିକି ଆପଣ ମାନଙ୍କର ସେବା ଆଚରଣ କହନ୍ତି ଜ୍ୱଇଁ ଭୋଜନ ମାନୁଛି ମୁଁ ତ ଲୁଙ୍ଗି ଘଣ୍ଟେ ପିନ୍ଧି ସବୁବେଳେ ପଳଉଛି ଘର କଥା ଆଉ ଜ୍ୱଇଁ ଯଦି ଶାଶୁ ଘରେ ରହିଗଲା ଆଜ୍ଞା ଦି ଦିନ ଯାଏ ମଟନ ହବ ବିରିୟାନୀ ହବ ପିଠା ହବ ବିଭିନ୍ନ ପ୍ରକାର ଦିଆ ହବ ତିନି ତିନି ଦିନ ଆଉ ଶାଶୁ ମା କଣ କରିବେ ଆଉ ତିନିଟା ଆଇଟମ କମେଇଲ ସେଠି ଯୋଉ ମହଳିଆ ଡାଲି କରୁଥିବ ଚାରି ଦିନ ଜ୍ୱଇଁ ରହିଗଲା ସେଠି ପାଣିଆ ଡାଲି କରିବ ପାଣି ପଶିବ ତାପରେ ମଟନ କଣ ଶାଗ ଭଜା କିଏ ଦେବ ଯଦି ଗୋଟାଏ ସପ୍ତାହ ରହିଗଲା ଜ୍ୱଇଁ ତାହେଲେ ଶାଶୁ ଝିଅକୁ ପଚାର ଏତେ ଦିନ ହେଲାଣି ଆସିଲାଣି କୋଉଦିନ ଯିବ ପଚାରେ ନା ତମ ଝିଅ ମୋ ଘରେ ବର୍ଷ ବର୍ଷ ରହୁଛି ମୁଁ ପଚାରୁଛି ଶାଶୁ କହିଲା ଜ୍ୱଇଁ ମୋ ଝିଅ ପରା ବାହା ହେଇକି ଯାଇଛି ଜ୍ୱଇଁ କହିଲା ମୁଁ କଣ ଏଠିକି କିଣ୍ଡା ପାଇକି ମୁଁ ବା ସେଇଠି ବାହା ହେଇକି ଆଇଛି କିନ୍ତୁ ଭଗବାନଙ୍କର ପରିବାର ଭିତରକୁ ଯଦି ଆମେ ମାନ୍ୟ ଚାଷ ଦେଖିବା ସେଦିନ ରାମଚନ୍ଦ୍ର ମହାପ୍ରଭୁ ଆଜ୍ଞା ଆଜ୍ଞା ସାଗର କୂଳରେ ଭାଲୁ ମାଙ୍କଡ ମାନେ ସେତୁ ବନ୍ଧେଇବାରେ ଲାଗିଛନ୍ତି ସନ୍ଧ୍ୟା ହେଇ ଆସିଛି ଚିନ୍ତା ଚେତନା ଭିତରେ ସୀତାଙ୍କୁ ମନେ ପକେଇ ମାତା ଜାନକୀ ଆଜ୍ଞା ଚିନ୍ତାରେ ମୁଣ୍ଡ ଉପରେ ହାତ ଦେଇ ବସୁଧା ଉପରେ ବସିଛନ୍ତି ଭଗବାନଙ୍କର ରାମଚନ୍ଦ୍ରଙ୍କର ଶାଶୁ ହେଲା କିଏ ନା ପୃଥିବୀ ଯେତେବେଳେ ସମୁଦ୍ର କୂଳ ବେଳାଭୂମି ଯେ ମାଟି ବସୁତା ଧରଣୀ ରାଣୀ ଉପରେ ଶାଶୁ ଉପରେ ରାମଚନ୍ଦ୍ର ମହାପ୍ରଭୁ ବସିଗଲେ ରସାରେ ରସିକ ତୁଲ୍ୟ ମାନ ଦେଖିଦେଲେ ପଦୁଟିଏ ସନ୍ତ ଶିରୋମଣି ତୁଳସୀଦାସ ଚନ୍ଦ୍ର ଯେତେବେଳେ ଉଇଲେ ମର୍ଯ୍ୟାଦା ପୁରୁଷୋତ୍ତମ ବସି ଯାଇଛନ୍ତି କରରେ ଭଡ଼ା ଦେଇକି ଧରଣୀ ପୃଷ୍ଠରେ ଚିନ୍ତାରେ ମୁଣ୍ଡରେ ହାତ ଦେଇଛନ୍ତି ଏଣେ ଗୋଟିଏ ଇତର ଜୀବ ଜୀବ ଗୋଟିଏ କ୍ଷୁଦ୍ର ନିଷ୍ପାପ ନିରୀହ ସରଳ ଉଦାର କ୍ଷୁଦ୍ର ଗୁଣ୍ଡିଚି ମୂଷାଟିକୁ ଆସିବା ଲାଗିଛନ୍ତି ଧରଣୀ ଉପରେ ବସିଛନ୍ତି ଧରଣୀ ଧର ନାଥ ନା ଆଜ୍ଞା ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମଙ୍କ କୋଳରେ ଗୋଟିଏ ଗୁଣ୍ଡିଚି ମୂଷା ତାକୁ ଆସୁଛନ୍ତି ଏଣେ ଚନ୍ଦ୍ର ମୁଇଁ ଆସିଲେ ନମସ୍କାର କଲେ କହିଲେ ବାପା ତୁମେ କେତେବେଳେ ଆଇଲ
बापा थे में केते बेला आइलो अरे चंद्र तो हिसाब रे सोला से राम को बापा काई डकिला हे लोक से पिता जगत जना पिता ब्रह्मांड देव पिता सिया सोला भिने हिसाब रखिला ना बोला सोला भिने हिसाब तो आमर भक्ति को हिसाब आ गया तुम्हें कह रहा सोला मुना तने कह रहा भौरी भौरी हो भिने भिने ना तुमको हमें पारिवारिक बंधु रे सिना नहीं जाऊ छु तुम्हें हो छ सर्वेश्वर सर्वेश्वर श्री राम मर्यादा पुरुषोत्तम पूर्ण ब्रह्म ये जगत रो पिता तुम्हें जगत रो पिता मु जेहेतु ये जगत सेवाकारी जने सेवक आपण जगत रो पिता आपण मोर मध्य पिता चंद्र सूर्य जहाँ सेवा कर सेतु बंधन आज कल पे बड़ बड़ इंजीनियर अच्छी नल राजा इंजीनियर हनुमान मान को लगे समुद्र उपर दक्षिण भारत सेतु बिना झूला बोल ये हरिबल भाई गोविंद बल हरिबल भाई गोविंद पथर को पथर लगे सीमेंट आसला नल राजा तैयारी कले सीमेंट नल तैयारी करते त्रेता युगर एमती सीमेंट मान देख से सीमेंट किए सार सीमेंट किए रामपुर डालमिया राम नाम गोटी पोला सीमेंट होइला हो बिना शरीर रे आत्मा लीला करि पारे ठीक सही भली भाव रे उत्पन्न भाव रे जड़ित ए आ राम मन
प्रभेद हो पारती ना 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 ये किंतु प्रभेद कला नळ नळ प्रभेद कला कला गोटे पत्थर ना लिखिबे आउ गोटे पत्थर नळ लिखिबे से पत्थर जते दूरे थिले हां हो जते दूरे थिले पड़ी थिले नबी आया आया जते दूरे पत्र पड़ी थिले रे नबी ना चंद्र उन्माकर्षण आध्यात्मिक आकर्षण एकाकार बाबा तेणु गोटे पथरे नल राम शब्द को अलगा कर गोटाए पथरे लिखला अन्यत्र गोटे पथर लिखला नल राज से राम सब भिड़ा दिए ଖାଲି ପଥର ସିମେଣ୍ଟ ହେଲେ ଘର ଜଣେଇ ହବ ନଳ ରାଜା ଦେଖିଲେ ଆଉ ଜଣେ ଏଥିପାଇଁ ଏଥିପାଇଁ ଗୁରୁତ୍ୱ ଦରକାର ଜଣେ ସେ ବାଲି ଯୋଗେଇ ବାଲି ଦରକାର ସେତୁ ବନ୍ଧରେ ଯେତେ ବାଲି ଲାଗିଲା ସେତେବେଳେ ଗୋଟିଏ ଛୋଟିଆ ମୂଷା ଛୁଆଟିଏ ଗୁଣିଚି ମୂଷାଟିଏ ଯୋଗେଇଲା ସମୁଦ୍ର ଭିତରେ ବୁଡ଼ିଯିବ ତଳଭାବରେ ବଢିଯିବ ତା ଦେହରେ ଯେତିକି ବାଲି ଲାଗିବ ସେ ଯାଇକି ତାକୁ ସେ ସମୁଦ୍ର କିନ୍ତୁ ଦୁଃଖର ବିଷୟ ପରିତାପର ବିଷୟ ବେଦନାର ବିଷୟ ମୋର ମାହାତ୍ମ କଥା ଯୋଉ କୁଣ୍ଡୁଚି ରାମଚନ୍ଦ୍ରଙ୍କର ସେତୁରେ ବାଲି ଯୋଗଉଥିଲା ସେ ଜାଣିନଥିଲା ଯେ ମୁଁ ଭଲ କାମ କରୁଛି ମୋର ଏଠି ଗୋଟେ ଦୁର୍ଘଟଣା ଜାଣିବ ସେ ତ ବାଲି ଜାଣୁଛି ଘଟଣା ଦୁର୍ଘଟଣା କେତେବେଳେ ଯେ ଘଟିବ କେହି ଜାଣିନି ସେ ଗୁଣ୍ଡୁଚି ମୂଷାଟି ଆହତ ହବ କାରଣ ସେ ବାଲି ନେଇ ଯାଉଛି ସେଇ ଗୋଟିଏ ବାଟରେ ହନୁମାନ ବିଭୀଷଣ ଅଙ୍ଗଦ ପଥର ମୁଁ ନେଇ ଯାଉଛି ଶ୍ରୀରାମଚନ୍ଦ୍ର ଲାଗିଛନ୍ତି ତାର ସେବା ଯେ କେମିତି ଗୁଣ୍ଡିଚି ମୂଷାଟି ମୋରି କାର୍ଯ୍ୟ କରୁଥିଲା ଆଜି ଏ ଦୁର୍ଘଟଣା ଥିଲା ସ୍ୱୟଂ ରାମ ଭଗବାନ ସ୍ୱୟଂ ସେ ଗୁଣ୍ଡିଚି ମୂଷାକୁ ଆସୁଛନ୍ତି ପଦ୍ମ ପତ୍ରରେ ଟିକେ ପାଣି ଆଣିକି ତା ମୁହଁ ଦେବ ଯେତେବେଳେ ଗୁଣ୍ଡିଚି ମୂଷାର ଟିକେ ଚେତା ଆସିଯାଇଛି ଗୁଣ୍ଡିଚି ମୂଷା ଆଖି ପକେଇଦେଲା ପ୍ରଭୁଙ୍କ ଆଖିରେ ଆଖି ପଡିଗଲା ଗୁଣ୍ଡିଚି ମୂଷା ବୋ ବୋହି ଠାକୁର ପଚାରିଲେ କହିଲେ ଆରେ ଗୁଣ୍ଡିଚି ମୂଷା ତୁ ତ ଭଲ କାମ କରୁଥିଲୁ ସେଥିରେ ବାଣୀ ଢାଳୁଥିଲୁ ଆଜି ଏମିତି ଆହତ ହେଇକି ଗୋଡ ହାତ ଖଣ୍ଡିଆ ରକ୍ତାକ୍ତ ହେଇ ପଡିକି ମୃତ୍ୟୁ ସହିତ ସଂଗ୍ରାମ ପାଇନୁ ତତେ ଏ ଦଣ୍ଡ କିଏ ଦେଲା ପ୍ରଭୁ ଗୁଣ୍ଡିଚି ମୂଷା କହି କହି ହିଁ କାନ୍ଦିଲା କହିଲା ପ୍ରଭୁ ପ୍ରଭୁ ଆପଣ ଏତିକି ପଚାରିଲେ ଆଜ୍ଞା ଆଜ୍ଞା ଆପଣ ମୋର ବିପଦ ସମୟରେ ସଙ୍କଟ ସମୟରେ ମୋ ପାଖରେ ଉପସ୍ଥାନ ହେଇଛନ୍ତି ହରିହର ବ୍ରହ୍ମା ଯାହା ପାଦରେ ଖଟନ୍ତି ଆପଣ ମୋ ଭଳିଆ ଅଧମ ମୋ ଭଳିଆ ଅକିଞ୍ଚନ ମୋ ଭଳିଆ ଅନାଦର ଜୀବକୁ କୋଳରେ ବସେଇ ଆପଣ ସେବା କରୁଛନ୍ତି ଆଜ୍ଞା ଧନ୍ୟ ମହାପ୍ରଭୁ ମହାପ୍ରଭୁ ମୋତେ ଟିକେ କ୍ଷମା କରିଦିଅ
ମୋତେ ମୁକ୍ତି ଦେଇଦିଏ ରକ୍ତାକ୍ତ ଶରୀର ଏ ଯନ୍ତ୍ରଣା ଯନ୍ତ୍ରିତ ଶରୀର ପ୍ରକ୍ରିୟା ପାଇଁ ମୁଁ ଚାହୁଁନି ମୋତେ ମୃତ୍ୟୁଦଣ୍ଡ ଦେଇଦିଏ ମୋର ଦେହରେ ମୋର ସହି ପାରୁନି ଆଉ ମୋତେ ଏ ରାତି ହେଇଗଲା ଦିନ ଯାଏ ମୋ ଜୀବନ ରଖ ସତେ ଜୀବ ଯିବା ଯାଇ ମୁକ୍ତି ତ ପାଇବୁ ନିଶ୍ଚୟ ହେଲେ କହ ତୋ ଭଳିଆ ଗୋଟିଏ ନିରୀହ ନିଷ୍ପାପ ଦୁର୍ବଳ ଜୀବ ତୋ ଉପରେ ଆକ୍ରମଣ କିଏ କଲା ସଂସାର ରହିଲେ ନିଶ୍ଚିତ ଭାବରେ ଜଗତର ଅମଙ୍ଗଳ ହେବ ଅମଙ୍ଗଳ ହବ ବିନାଶ କାରଣରେ ତତେ କିଏ ଆଘାତ କରିଛି ଆଘାତ କହ ମୋତେ କହିଲା ପ୍ରଭୁ ତା ନାଁଟା ମୁଁ ଆପଣଙ୍କୁ କହିଲେ ଆପଣଙ୍କ ତାକୁ ଦଣ୍ଡ ଦେଇପାରିବେ ଯାହା ପାଇଁ ଦଣ୍ଡ ନାହିଁ ତା ପାଇଁ ବିଚାରାଳୟରେ ଅଭିଯୋଗ କରି ଲାଭ ତା ନାଁ କହିକି ଦଣ୍ଡ ଅଛି କି ନାହିଁ ଠାକୁର କହିଲେ କଣ ଏମିତି ନା ଏଭଳି ବ୍ୟକ୍ତି ମୋତେ ଆକ୍ରମଣ କରିଛି ଏଭଳି ବ୍ୟକ୍ତି ମୋତେ ମୃତ୍ୟୁ ମୁଖକୁ ଖେଳି ଦେଇଛି ତା ନାଁରେ ଅଭିଯୋଗ କଲେ କୌଣସି କୋର୍ଟ କଚେରି ବିଚାର କରିପାରିବ ମର୍ଯ୍ୟାଦା ପୁରୁଷୋତ୍ତମ ତା ମୁଣ୍ଡରେ ହାତ ଦେଇ କହିଲେ ମୁଁ ଯଦି ଏ ରାମ ହତ ଭାଙ୍ଗା ଉପରେ ତୋର ବିଶ୍ୱାସ ଥା ସେ ଯେ କେହି ହଉ ଯେତେ ପ୍ରିୟ ହଉ ପୁଅ ପୁତ୍ର ନାତି ବାପ ଯେତେ ଯିଏ ହଉ ଦୋଷ ଯେ କୌଣସି ଦଣ୍ଡ ନା ତାହେଲେ ଆପଣ ସତ୍ୟ କରୁ ଆପଣ ସତ୍ୟ କଲେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ଚାହିଁ ତିନି ଥର ସତ୍ୟ କରିବେ ସତ୍ୟ ସତ୍ୟ ତ୍ରିମାନ ସତ୍ୟ କରି ପିଲା ମରିବା ପୂର୍ବରୁ ଇଏ ହଉଛି ମୋର ମୃତ୍ୟୁକାଳୀନ ଜନା ଆଜ୍ଞା ଆଜ୍ଞା ସେ ଆଉ କେହି ନୁହେଁ ଭାବ ନାହିଁ ଅଞ୍ଜନୀ
ହନୁମାନ ଗର୍ବ ଅହଙ୍କାରରେ ବଡ ପଥର ନଉଥିଲା ବୋଲି ମୋ ଉପରେ ସେ ପାଦ ପକେଇଛନ୍ତି। हाँ प्रभु सुने चमकिले हरि चमकिले सुने चमकिले हरि चमकिले चमकिले हरि चमकिले सुने चमकिले हरि चमकिले तंदरो विधान चिंतिले हनुमान ये भली कार्य करि हनुमान ने बिंदी निष्ठुर हनुमान ने बड़ निर्दय मोरी पाखे राम नाम जपी से ये बड़ कदर्ज कम कर जीव उपर आघात कर प्रभु से आज दल मुझे प्रभु हनुमान आज्ञा तुम जो अच्छ मु स्मरण कर तुम भाई पापी संसार तुमको मुझे चिन्ह पारि प्रभु ये घृणा भितर घृणा अच्छी घृणा भितर घृणा पड़ीजुग ये किसी देखुचे मद पी की लोक सत कौन बेद छुरी की गीता छुरी की कोर्ट में तेणु माया को धरवा बहुत कष्ट कथा देवता मान को अगोच धन तेणु हनुमान को स्मरण कले भावग्राही ठाकुर कहू हनुमान महाराज आस पहुंचे प्रभु कहीं क्षमा करती पिता
ପ୍ରତ୍ୟକ୍ଷ ମାନେ ରାମଚନ୍ଦ୍ର ହସିଦେଲେ କହିଲେ ହନୁମାନ ତୁ ମତେ ଭାଗବତ ପଢେଇବୁ ଆଉ ପଢିଛି ମୋ ମାମୁଁ କହିଲେ ଶାଶୁକୁ ଅଜାରାନ୍ତରେ ଦୋଷ କଲେ ପାପ ନାହିଁ ଦଣ୍ଡ ନାହିଁ ନାହିଁ ଦଣ୍ଡ ଅଛି କଣ ଅଜାଣତେ ଆମେ ଗୋଟେ ବଡ ପାଲା ମୁଣ୍ଡ ପରେ ପାଲା ଗଲୁ ହଁ ସେଦିନ ରାତି ସାରା ଠାକୁରଙ୍କ ନାମ ଧରିଲୁ ରାତି ସାରା ରାତି ଚାହାଟାରୁ ଗଲା ବେଳକୁ ଗୋଟେ ସାପଟାଏ ତା ଗୋଡ଼ ତା ପିଠି ଉପରେ ଗୋଡ଼ ପଡ଼ିଗଲା ସେ ସାପ କହିବ ଇଲେ ବ୍ରହ୍ମାଣ୍ଡଙ୍କ ପୁଅ ଭଲ କଳା ଗାୟକ ମୁଁ ଆକୁ ମାରିବି ସେଠି ଇଲେକ୍ଟ୍ରି ଲାଇନ ପଡିଛି ଟିକେ ନାକୁ ମେଲଟେ ଅଛି ତାର କଟି ଯାଇଛି ଖୋରା ତାର ଆଜ୍ଞା ଆଜ୍ଞା ତୋ ଗୋଡ଼ଟା ଇଲେକ୍ଟ୍ରି ତାର କରେଣ୍ଟ ଉପରେ ପଡିଗଲା ସେ କହିଲେ ଇଏ ପାଲାଗଲା ଲୋକ ଗୁଡାଏ ଠାକୁର ନାମ ରଖିଛି ମୁଁ ସାର ସେଇଠି ଫଟୋ ହେଇଯିବି କଳାକାର ମାନେ ଓଡିଶୀ ଚମ୍ପୁ ଯାଆନ୍ତି ସେ ଗାଇବା ଆଉ ନାହିଁ ନା ସେ ଗାୟକ ଆମେ ମାନେ ଯାହା ଆପଣ ମାନେ ଅବଲୋକନ କରିଛନ୍ତି ଏଇ ହେଉଛି ପାଲାର ଇନ୍ଦୁଡ଼ିଶାଳ ପୀଠ ଏଇଠି ଆମ ବାପାଙ୍କର ଏବଂ ମଉସା ମାନଙ୍କର ପାଲାର ଆଖେଡ଼ା ସ୍ଥଳୀ ଆରମ୍ଭ ଏଇଠି ଇନ୍ଦୁଡ଼ିଶାଳ କହିଲେ ଏ ସଂସ୍କୃତି ଅତୃପ୍ତି ହବ ଖାଲି କୋଣାର୍କର ଏଇ ମର୍ମ ଯେମିତି ମା ପାଖରେ ପୁଅ ମାମୁଁ ଘର ପୋଖରୀ ପାହାଚ ବର୍ଣ୍ଣନା କରିବାଟା ଆଜ୍ଞା ଆଜ୍ଞା ମାକୁ ପୁଅ କହିଲା ମା ଲୋ ମା ଲୋ ଆମ ମାମୁଁ ଘର ପୋଖରୀରେ ମାର୍ବଲ ମା କହିଲା ତୁ ସିନା ଆଜି ଦେଖୁଛୁ ମୁଁ ସେ ପୋଖରୀରେ ମୁଁ ତତେ ଜନ୍ମ ନଦେବା ଆଗକୁ ଆଣିଛି ତେଣୁ ମା ପାଖରେ ପୁଅ ମାମୁ ଘର ବର୍ଣ୍ଣନା କରିବା ଯାହା ଏଭଳି ଆଚାର୍ଯ୍ୟ ସ୍ଥାନ ବେଦାଚାର୍ଯ୍ୟମୟ ବ୍ରହ୍ମଧ୍ୱନିମୟ ସଂସ୍କୃତିମୟ ଆଦର୍ଶ ପୁରସ୍କାର ଆମେ ମାନେ ଆପଣ ମାନଙ୍କୁ ମୁଖ କରିବା ଗୋଟିଏ ପଦ ଚମ୍ପୁ ହନୁମାନ କେମିତି Yeah.
ତମକୁ ସତ ମତେ ମିଛ ନବୀନ ପଟ୍ଟନାୟକ କାଲି ଆମ ଘରକୁ ଆଇଥିଲା ହଁ ଚାକିରି କରିବା ପାଇଁ ମତେ ଆଇଥିଲା କହିଲା ପିଲାଟା ପାଲା ଖୋଜି ରାତି ଅନ୍ଧାର ପାଇଁ ହଁ ତୁ ସେ ତ ଗୋଟେ ଚାକିରି ଟିକେ କରି ନେବି ମିଲିଟାରୀ ଚାକିରି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ତତେ କହିଲେ ଆପ୍ରୋଚ କଲେ ଯେ ତତେ ଗୋଟେ ଆର୍ମି ଚାକିରି ଟିକେ କରିଦେବି ଭଲ ଦି ପଇସା ଦରମା ପାଇବୁ ସୁଖରେ ପରିବାର ଚଳିବେ କାହିଁ ତୁ ପାଲା କାହୁଁଛୁ ମୁଁ କହିଲି ଆପଣ ଯେହେତୁ ସାଇକେଲ ଆଣିକି ଆସିଛନ୍ତି ଆମ ଘରକୁ ମତେ ଦିନ ଟାଇମ ଦିଅନ୍ତୁ ରାତିଟା ମୁଁ ଭାବିବି ମୁଁ ଯେହେତୁ ଭାବିଲି ରାତିରେ ଯଦି ମିଲିଟାରୀ ଚାକିରି ମୁଁ କରିବି ପାକିସ୍ତାନ ହେଲେ ଯୁଦ୍ଧ ହବ ପଳେଇବେ ମୁଁ ଚିନ୍ତା କରୁ ଯଦି ମିଲିଟାରୀ ଚାକିରି କରିବି ପାକିସ୍ତାନ ସାଙ୍ଗରେ ଯୁଦ୍ଧ ହବ ଯଦି ଯୁଦ୍ଧ ହବ ମରିବି ନହେଲେ ମାରିବି ମାରିଲେ କିଛି କଥା ନାହିଁ ମଲେ ଦିଟା କଥା ମାରିଲେ କଥା ନାହିଁ ମଲେ କଣ ଦିଟା କଥା ମୁଁ ମାରିବି ମତେ ପୋଡିବେ ନହେଲେ ପୋତିବେ ବଡ ଭାଇ ଭଲ କଥାଟେ ଶୁଣ ମୁଁ ମାରିବି ମତେ ପୋଡିବେ ନହେଲେ ପୋତିବେ ପୋଡିଲେ କିଛି କଥା ନାହିଁ ପୋତିଲେ ଦିଟା କଥା ସାରେ ଯଦି ପୋତିବେ ସେଠି ଗଛ ଉଠିବ ଅଲଗା ଗଛ ଉଠିଲେ କିଛି କଥା ନାହିଁ ତଳେ ଗଛ ଉଠିଲେ ଦିଟା କଥା ତୈଳ ଜାତୀୟ ଗଛ ଉଠିଲେ କାହିଁକି ଦିଟା କଥା ସେ ତେଲରୁ ସାବୁନ ତିଆରି ହବ ସାବୁନ ଲୁଗା ସଫା ସାବୁନ ହେଲେ କିଛି କଥା ନାହିଁ ଦେହ ଲଗା ସାବୁନ ହେଲେ ଦିଟା କଥା ଦେହ ଲଗା ସାବୁନ ହେଲେ କାରଣ କଣ ରହିଲା ସେ ସାବୁନକୁ ଝିଅ ଲଗେଇବେ ନହେଲେ ପୁଅ ଲଗେଇବେ ପୁଅ ଲଗେଇଲେ କିଛି କଥା ନାହିଁ ଝିଅ ଲଗେଇଲେ ଦିଟା କଥା ସାବୁନଟାକୁ ଝିଅ ପିଲା ଲଗେଇଲେ ଦିଟା କଥା ଝିଅ ମାନେ ମୁଣ୍ଡରେ ଲଗେଇବେ ନହେଲେ ଦେହରେ ଲଗେଇବେ ମୁଣ୍ଡରେ ଲଗେଇଲେ କିଛି କଥା ନାହିଁ ଦେହରେ ଲଗେଇଲେ ଦିଟା କଥା ଦିଟା କଥା ଚଲେଇଛି ଦୁଇଟାରେ ମାମୁଁ ବୁଝୁଛ ବାପ ଘର ଆଜ୍ଞା।
ପକ୍ଷପାତ ବିଚାର ହେଲାଣି ମତେ ଆଉ ଭଲ ଲାଗୁ ନାହିଁ ଆମ ମଧୁଘରେ ଆମେ ପହଞ୍ଚିଲେ ଆଜ୍ଞା ଆମକୁ ଚାହା ଦିଆଗଲା ତତେ ଦେଇନାହାନ୍ତି ନା ସାର ମୁଁ ଚାହା ପିଇଛି ସେଥିରେ କଫି ପଡିଛି ଆଚ୍ଛା ପାନ ଜଳଖିଆ ଯାହା ଦିଆଗଲା ମତେ ଦେଇଛନ୍ତି ନା ନା ଆଜ୍ଞା ଆପଣ ଖାଇଛନ୍ତି ମୁଁ ବି ଖାଇଛି ଆଉ ପାତ୍ର ସାର ଆପଣ ଦେବତୁଲ୍ୟ ଗାୟକ ଆପଣଙ୍କୁ ମୁଁ କହୁନି ଆପଣ ବିଷୟ କାଟ ନେଲେ ମୋ ବଡ଼ ପାଇବା ଅନୁସାରେ ମୁଁ ପାଇ ଧରିଛି ସିଏ ବଢିଥିଲେ ମୁଁ ବଢିଥାନ୍ତି ସିଏ ନ ବଢିଲା ମୋର କିଛି କହିବାର ନାହିଁ ମାମା ଅବିନାଶ ଆପଣ ବିଷୟ କାଟ ନେଲେ ପବିତ୍ର ଭାଇକି ଭୁଲି ପଡ଼ିଲା ଥରେ କେଞ୍ଚିଲା ମୁଁ କଣ କିଛି କହିଛି ଏପଟେ ବୁଲି ଆଇଲା ବିଣା ମାମାଙ୍କୁ ଦୁଇ ଥର କେଞ୍ଚିଲା ମୁଁ କଣ କହିଛି ମୁଁ ସେଇଠି ମରିଛି ସେଇଠି ମୁଁ ମରିଛି ମତେ ଟିକେ କେଞ୍ଚିଲା ନାହିଁ ମୋ ମନ କଣ ହେଇଯାଉ ଦେଖିନାହାନ୍ତି ମୃଦଙ୍ଗ ଆଗରେ ଏମିତି କାହାର ମନ ଦୁଃଖ ନ ହବ କହିଲେ ଯଦି ଛାନ୍ଦ ଚଳୁଛନ୍ତି ଓଡ଼ିଶୀ କିଛି ଗୋଟେ କାଟ କୁଶଳ ପଡିଲା ମାନ ପାଟି ଖୋଳ ଆଗରେ ତ ନାକୁ କେଞ୍ଚି ନାକ ରକ୍ତ ପଡିଲି ଆଚ୍ଛା ଆପରେ ଯେତେ କେଞ୍ଚି ଆସିବ ତମକୁ କେଞ୍ଚି ସାରେ ଆପଣ କହିଲଣି ମାନେ ଅବିନାଶ ମଧ୍ୟ କେଞ୍ଚିବ ମୋ ନାକ ବି ଫାଟିବ ହେଲେ ପହିଲି କେଞ୍ଚାଟା ଯୋଉ ମଜା ଦେଖିବା ପାଇଁ ଲୋକଙ୍କର ଆଉ ଧୈର୍ଯ୍ୟ ନାହିଁ ସବୁ ଲୋକ ବେଧର୍ଯ୍ୟ ତେଣୁ ସ୍ୱଳ୍ପ ସମୟ ଭିତରେ ରାମାୟଣର ପରିଚର୍ଯ୍ୟା କେନ୍ ଆରମ୍ଭ ସହସ୍ରବାର ଗଙ୍ଗା ସ୍ନାନ ଯାହା ତୁ ଭବେତ ନରା ଆଜ୍ଞା ଆଜ୍ଞା ନେକବାର ନଥା ଉଢତ ଦର୍ଶନ ହଜାରେ ଥର ଗଙ୍ଗାରେ ସ୍ନାନ କଲେ ଯେତିକି ପୁଣ୍ୟ ମିଳେ ଗୋଟିଏ ଥର ମହାପ୍ରଭୁ ଜଗନ୍ନାଥଙ୍କୁ ନନ୍ଦିବୋଷ ରଥ ଉପରେ ଦର୍ଶନ କରିଛନ୍ତି
स्वामी स्त्री भितरे सन्देह सेतु नथिबो नथिबो शांति मैत्री प्रीतिकरण भितरे से परिवार की बैकुंठ से परिवार की बैकुंठ आज हनुमान मर्माहत हे पड़िले मु जानी नै कि तुम साहब प्रेम पद का पड़िबे या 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 हे आराध्य हे इष्ट मते आप क्षमा कर दे बाबा रामचंद्र कहले मु क्षमा कर दे ला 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 मो ना क्षमा नु कंपा धर किंतु क्षमा करिवार शक्ति मोर नाही ना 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 तू क्षमा पाइबु एहे की दंड पाइबु ए कथा गुंडीचि मुसा पर विचार आ गया आ गया ये गुंडीचि मुसा को धरी आ गया बाबा ये पचारी ने दुखे से ही श्री हरि सिद्धि विधान तो जीवन पथरे जे विरोध है जो हनुमान तते पादरे बैठा पबै तते रक्तक करछै से हनुमान को भलिया दंड देले त आत्मा हमर पे शांति पाइबो कह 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 तू त मते कहिथिन आज्ञा मु दंड देइ पारबि कि नै मो सामर्थ्य देखिबु केमिति आ दंड देले त आत्मा शांति हो कह जदि कहिबो हनुमान को मृत्यु दंड एहे तोरी आगेरे मृत्यु दंड देबि केबि कह जदि कहिबो अग्नि रे पड़िबा तो पड़ि जेबी जळे बुढ़िया को बुढ़िया घुमि जेबी जो दंड तू विधान मांगे तू दे जेबी कह आज्ञा अर्ज मामा गुंडीच मुसा पाखरे विचार रहिला हनुमान महाराज को भया दंड दिया आज्ञा रामायण रे की निर्जास रामायण केवल स्पर्म दर्शन से प्रमाण देखो आज्ञा गुंडीच मुसा से ठीक बारे प्रभु पार्थ रे कहला प्रभु के सत्य मने को कहो आज्ञा सत्य सार मनुष्य ना वाच सार भई हनुमान को गौ दंड दिया जीव मांगी भी हेले कल्पना मूले काल थाय प्राणी तारे ने करे काले आपण न देबो आज्ञा आउ थरे सत्य करन दिबा लोग दृढ़ सत्य सही है केमिति संपर्क हो केमिति बारेडिया को आपण मानंगरो गोटिए पद लिखि दे कोन लिखिले बारेडिया हमर मोर भव हमर मोर रा आज्ञा कोन कहिले बारेडिया को भी अरे सृष्टि करता जब शक्ति शक्ति आदित्य क्षेत्र शक्ति देवे ग्रह
ସୁନ୍ଦର ରମଣୀୟ କମଣୀୟ ମୁରାରି ପରମ ବ୍ରହ୍ମ ରାମଚନ୍ଦ୍ର ସତ୍ୟ ବାବା ଗୁଣ୍ଡିଚିମୂଷା ଭଗବାନ ଜୀବନର ଅନ୍ତିମ ସମୟରେ ମୃତ୍ୟୁ ସହିତ ସଂଗ୍ରାମ କଲାବେଳେ ରକ୍ତାକ୍ତ କ୍ଷତାକ୍ତ ହାତ ଗୁଣ୍ଡିଚିମୂଷା କି କଣ ଭଗବାନ କଣ କହିଲା ପ୍ରଭୁପାଦ ପଛରେ ଅନ୍ତର୍ଗତ ପ୍ରାଣରେ ଚିନ୍ତନ ମନନ ସ୍ମରଣ କ୍ରମରେ କହିଲା ପ୍ରଭୁ ଏତିକି ମାଗୁଣି ପ୍ରଭୁ ଏହି ଦାନ ଦେବ ଯୁଗେ ଯୁଗେ ହନୁମାନ ଅମର ରହିବ ଯେତେବେଳେ ଗୁଣ୍ଡିଚିମୂଷା ବର ମାଗିଲା କହିଲା ପ୍ରଭୁ ଯଦି ଆପଣ ଦଣ୍ଡ ଦବାର ଅଛି ତାହେଲେ ହନୁମାନଙ୍କୁ ଏହି ଦଣ୍ଡ ଦିଅନ୍ତୁ ଏ ପାର୍ଥିବ ସଂସାରରେ ସେଇ ଏକ ଅମର ରହିବ ଯୁଗେ ଯୁଗେ ତାର ମୃତ୍ୟୁ ହବନି ନା ନା ଆଶ୍ଚର୍ଯ୍ୟ ହେଇଗଲେ ମହାପ୍ରଭୁ ପରମ ବ୍ରହ୍ମ ରାମଚନ୍ଦ୍ର ରୋମାଞ୍ଚ ଗୁଡାକ କ୍ରମାନ୍ୱୟରେ ଟାଙ୍କୁରି ଉଠେ ଶ୍ରମଧାନ ମଳାନ୍ତ ପ୍ରଦେଶରୁ ଗମଗମ ଝରି ପଡି ନଖପଣରେ ଭରିଯାଉଛି ଭରିଯାଉଛି ହୃଦୟ ଆନ୍ଦୋଳିତ ଚଳଚଞ୍ଚଳିତ ମନ ଆଜ୍ଞା ଗୁଣ୍ଡିଚିମୂଷାକୁ ଶ୍ରୀରାମଚନ୍ଦ୍ର ପଚାରିଲେ ଗୁଡୁଛି ତତେ ଯିଏ ମୃତ୍ୟୁ ଦେଲା ତତେ ଯିଏ ମୃତ୍ୟୁ ମୁଖକୁ ଠେଲିଲା ତୁ ତାର ଅମଙ୍ଗଳ ବିନାଶ ମୃତ୍ୟୁଦଣ୍ଡ ନ ମାଗେ ତୁ ତାର ଅମରତ୍ୱ ବର ରାମାୟଣ ଦରବାର ବିଚିତ୍ର ରାମାୟଣର ଦର୍ଶନ ବିଚିତ୍ର ବିଚିତ୍ର ରାମାୟଣ ଭିତରେ ଇତର ଗୁଣ୍ଡିଚିମୂଷାର ପ୍ରସଙ୍ଗ ଏହା ଏକ ଜଗତକୁ ଏକ ଦୃଷ୍ଟାନ୍ତ ନ୍ୟାୟ ଆମର ଯିଏ ଶତ୍ରୁ ଆମେ ତାର ବିରୁଦ୍ଧରେ ଅଭିଯୋଗ କରୁଛୁ କାଲି ଯିଏ ସାଧୁ ଚକ୍ରରେ ଆମକୁ ଅପମାନ ଦେଇଛି ଆମେ ତାକୁ ବ୍ରାହ୍ମଣ ସାହେବ ଚକ୍ରରେ ଜଣୁଛେ ଆମେ ତାକୁ ଅପମାନ ଦେଇଛୁ ଆମେ ପ୍ରତିଶୋଧ ନବୁ ପ୍ରତିଶୋଧ ନେଲା ତାର ଶତ୍ରୁର ମଙ୍ଗଳ ରାମାୟଣ କହୁଛି ଆପଣ ମାନେ ଆପଣମାନଙ୍କ ଶତ୍ରୁ ପାଇଁ ଭଗବାନଙ୍କୁ ଡାକନ୍ତୁ ଦୀର୍ଘାୟୁ ହୁଅନ୍ତୁ ଯାହାର ଶତ୍ରୁ ନାହିଁ ତା ଜୀବନ ସଫଳ ପ୍ରଦେଶ ଯାହାର ବିରୋଧୀ ନାହାନ୍ତି ତାର ଗନ୍ତବ୍ୟ ସ୍ଥଳ କେବେ ଶୁଭମୟ କାରଣ ବିରୋଧୀ ଆଉ ଶତ୍ରୁ ହିଁ ଆପଣ ମାନଙ୍କର ଲକ୍ଷ୍ୟସ୍ଥଳ ଯାତ୍ରାର ସେମାନେ ମୁଖ୍ୟ ଗୁରୁତ୍ୱ ମତେ ଜଣେ କହିଦେଲା ପାଲ ଭାରି ଭଲ ହଉଛି ମୁଁ ଟିକେ ମତେ ଜଣେ ପ୍ରଶଂସା କଲା ବେଳେ ମୋ ହତ ଅନ୍ତରରେ ଅହଙ୍କାର ମତେ ଜଣେ କହିଲା ଆଜ୍ଞା ଆପଣଙ୍କର ଏ ଶ୍ଲୋକଟା ହେଲାନି ମୋ ମନକୁ ସିନା କଷ୍ଟ ଲାଗିଲା ମୋ ଆତ୍ମାକୁ ରଞ୍ଜନ ହେଲା କାହିଁକି ହେଲାନି ମୁଁ ପ୍ରଚେଷ୍ଟା କରିବି ତାଙ୍କ ପ୍ରେରଣାକୁ ମାର୍ଜିତ କରିବି ନିଜକୁ ଭଲ ହେବା ପାଇଁ ଆହୁରି ଉଦ୍ୟମ ଚେଷ୍ଟା କରିବି ତେଣୁ ଆମେ ଏ ସାମାଜିକ ସ୍ଥଳରେ ଯିଏ ପ୍ରଶଂସା କଲା ପର ପ୍ରଶଂସାରେ ନିଜକୁ ମୋହିତ ହେଇଯାଉ ରାମାୟଣ କହୁଛି ତା ନୁହେଁ ଶତ୍ରୁର ବିନାଶ ପାଞ୍ଚ ନାହିଁ ଶତ୍ରୁ ପାଇଁ ମଙ୍ଗଳ ପାଞ୍ଚ ଆଜ୍ଞା ଆଜି ହନୁମାନ ଯିଏ ଗୋଡ଼ରେ ଗୋଇଠା ମାରି ରକ୍ତାକ୍ତ କରିଛି ଗୁଣ୍ଡିଚିମୂଷା ଗୁଣ୍ଡିଚିମୂଷା ତାର ଅମରତ୍ୱ ବଳ ରାମଚନ୍ଦ୍ର କାରଣ ପଚାରେ ଗୁଣ୍ଡିଚିମୂଷା ତାର ସଂକ୍ଷିପ୍ତ କାରଣ ପ୍ରଭୁ ଏ ସେତୁ ବନ୍ଧ ନିକଟକୁ ପ୍ରଭାତରେ ମଧ୍ୟାହ୍ନରେ ସନ୍ଧ୍ୟାରେ ସବୁଦିନ ଆପଣ ଆସିଲେ ଆପଣ ଲାଞ୍ଚୁଆ ଲାଞ୍ଚୁଆ ଆପଣ ବଡ ଠାକୁର ବଡ ଲୋକ ଅଙ୍ଗଦ ବିଭୀଷଣ ନଳ ନୀଳ ଜାମ୍ବବ ଏଇମାନଙ୍କ ସହିତ ମିତ୍ରତା କଲେ ତାଙ୍କ ସହିତ କଥୋପକଥନ ହେବେ କଥାବାର୍ତ୍ତା ହେବେ ଆଲିଙ୍ଗନ ହେବେ ହ୍ୟାଣ୍ଡସେକ୍ କରିବେ ଯିବେ ଆଜ୍ଞା ହେଲେ ମୁଁ ସେଇଠି ବାଲି ପକଉଛି ବାଲି ପକଉଛି ଦିନ ନାହିଁ ରାତି ନାହିଁ ବର୍ଷା ନାହିଁ ଖରା ନାହିଁ ଦୈନିକ ବାଲି ପକଉଛି ଦିନକ ପାଇଁ ଆପଣ ପଚାରୁଛନ୍ତି ଗୁଣ୍ଡିଚିମୂଷା ତୁ କେମିତି ଅଛୁ ଦିନକ ପାଇଁ ପ୍ରଭୁ ପଚାରିଲେ ଦୁଃଖ ସୁଖର ସାଥି ପଚାରି ଅଛ କି ମୋର ଭାବନ ଦିନକ ଆପଣ ମୋତେ କୁହନ୍ତୁ
ଯଦି ସେ ହନୁମାନ ଆଜି ଗୋଇଠାନ ମାରିଥାନ୍ତା, ସେ ହନୁମାନ ପାଦରେ ଆଜି ମୁଁ ଦୁର୍ଘଟଣାଗ୍ରସ୍ତ ନ ହୋଇଥାନ୍ତା, ମୋ ଗୋଡ଼ ହାତ ଖଣ୍ଡିଆ ନ ହୋଇଥାନ୍ତା, ଆପଣଙ୍କର ସହଜରେ ମୋତେ ନିଜ ହାତରେ ନିଜ ଗୋଡ଼କୁ ନେଇ ମୋ ପିଠି ଉପରେ ହାତ ମାରିକି ଆସିଥାନ୍ତା। ହରିହର ବ୍ରହ୍ମା ସହସ୍ର ବର୍ଷ ଚେଷ୍ଟା କରି ଆପଣଙ୍କ ପାଦ ଧୂଳି ପାଇଲେ। ସଦଗୁରୁଙ୍କର ଯଦି ଗୋଇଠାଟି ଆମେ ଖାଇଥିବା, ସେ ପାଦର ଆଘାତ ଯଦି ଗୋଟିଏ ଶିଷ୍ୟ ପାଖରେ ଠିକ ଭାବରେ ପଡିଯାଇଥିବ, ତାହେଲେ ନିଶ୍ଚିତ ଏ ଦୁନିଆରେ ଅପରାଜିତା ଶକ୍ତିରେ ସେ ସବୁବେଳେ ଅପରାଜିତ ରହିବ। ତେଣୁ ମୋତେ ସେଇ ପାଦରେ ପ୍ରଭୁ, ସେଇ ପାଦରେ ମୋତେ ମୁକ୍ତି ଦିଅନ୍ତୁ ପ୍ରଭୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର ସେଇ ଜାଗା ବର୍ତ୍ତମାନ, ସେ ଜାଗା ଆପଣ ମାନଙ୍କର ରାମେଶ୍ୱର। ରାମେଶ୍ୱର ଆମେ ପାଲାବାଲା ଆପଣ ମାନଙ୍କୁ ବହୁତ କଥା କହୁଛୁ, କିନ୍ତୁ ତା ଅର୍ଥ ବୁଝେଇ ଦେଉଛୁ ଭୁଲ। ହଁ ପରା ଆମେ କହୁଛୁ ରାମ ଗଲେ ସେ ଶିବଧନ ମାଗିଲେ, ସେ ସୀତା ଗଲା ବା ହେଇଗଲା, ଏମିତି ହେଲା ସେମିତି ହେଲା, ରାମ ନେଇଗଲା, ଏଗୁଡ଼ାକ କିଛି ସତ କଥା ନୁହଁ। କବି ଲେଖିଲେ, କବି ଭଞ୍ଜ ଲେଖୁନୁ, ସମ୍ରାଟ ଭଞ୍ଜ ରାମଚନ୍ଦ୍ରଙ୍କର ବାସର ରାତି ସୀତାଙ୍କ ସହିତ କେମିତି ହେଇଛି ସେ ବର୍ଣ୍ଣନା କରୁଛୁ। ଭଞ୍ଜ କଣ ଦେଖିଛନ୍ତି ନା? ତେଣୁ ଇଏ କବିର କଳ୍ପନା, ତା ଭିତରେ ସତ୍ୟ ବେଦନା ନାହିଁ। ଗୋଟିଏ ପଦ ବେଦନାମାୟଣ ଆପଣମାନଙ୍କୁ ପଢୁଛି, ସାତ ରାତକୁ ନେଇ ସାତ କାଣ୍ଡର ଯୋଉ ରାମାୟଣର ବର୍ଣ୍ଣନା କରାଯାଇଛି, ତାକୁ ଯଦି ଆପଣ ଶୁଣିବେ ତାହେଲେ ଇଏ ପୁରାଣ ରାମାୟଣକୁ ଆପଣ ବିଶ୍ୱାସ କରିବେ। ଆଦ୍ୟୋ ରାମଂ ତପୋବନା ନିଗମନଂ ହତ୍ୱା ମୃଗ କଞ୍ଚନ ଦେହି ହରଂ ଜଟାୟୁ ମରଣଂ କ୍ରୀଡ ସିଂହାସନ ରାମ ବନବାସ ଯାଇଛନ୍ତି ପିତୃ ସତ୍ୟ ପାଇଁ, ଏଇଟା ସାଧାରଣ ରାମାୟଣ, କିନ୍ତୁ ବେଦ ରାମାୟଣ କଲା ଅଲଗେଇ ଦିଅ, ଅଲଗେଇ ଦିଅ, ଗମନ କରିଛନ୍ତି ଅଗମନ, ଅଗମନ ରାମ ବନବାସ ଯାଇନି। ରାମ ଶିବଧନୁ ଭାଙ୍ଗିନାହାନ୍ତି, ସୀତାଙ୍କୁ ରାବଣ ନେଇନାହାନ୍ତି, ଏଇଟା କେମିତି ପ୍ରମାଣ ମୁଁ ଦେବି? ମୁଁ ନୁହଁ, ମୁଁ ତ ନିମିତ୍ତ ମାତ୍ର ପୁରାଣରୁ ପ୍ରମାଣ ଦେବି, ବେଦରୁ ପ୍ରମାଣ ଦେବି। ଆପଣମାନେ ଦେଖନ୍ତୁ ରାମଚନ୍ଦ୍ର ବାସ୍ତବରେ 14 ବର୍ଷ ବନବାସ ଯାଇଥିଲେ। ଏକଥା ମୁଁ କହୁନି, ଓଡ଼ିଆ ଭାଗବତ କାଲି ସକାଳେ ବହି ଖୋଲିବେ, କାର୍ତ୍ତିକ ମାସ 9ମ ସ୍କନ୍ଧ 10ମ ଅଧ୍ୟାୟ ବଂଶାନୁଚରିତ ପଢ଼ିବେ,
ଦଶମ ଅଧ୍ୟାୟ 1955 ସଂସ୍କରଣ ବହିର 386 ନମ୍ବର ପୃଷ୍ଠା ସେଠି କଣ ଲେଖା ଯାଇଛି ପିତୃ ଦେଶ ରାମଚନ୍ଦ୍ର ବନବାସ ଯାଇଛନ୍ତି 12 ବର୍ଷ 14 ବର୍ଷ କିନ୍ତୁ ରାଜା ଦଶରଥ ସଂକଳ୍ପ କରିଥିଲେ ସତ୍ୟ କରିଥିଲେ କୈକେୟୀ ପାଖରେ 14 ବର୍ଷ କୌଣସି ପୁଅ କୌଣସି ବାପାର ଋଣ ଶୁଝି ପାରିବ ନା ସବୁ ଦାଣ୍ଡି ରାମାୟଣ କଙ୍କ ରାମାୟଣ ଭଞ୍ଜ ରାମାୟଣ ବିଦର୍ଭ ରାମାୟଣ ତପସ୍ୱିନୀ ରାମାୟଣ କୋଠ ରାମାୟଣ କପିଳ ରାମାୟଣ ଉର୍ଦ୍ଦୁ ରାମାୟଣ ତେଲୁଗୁ ରାମାୟଣ ସବୁ ରାମାୟଣରେ 14 ବର୍ଷ ଥିଲା ବେଳେ ହେଲେ କଣ ଆମ ଶାସ୍ତ୍ର ଭାଗବତ ଭଗବାନଙ୍କର ଶ୍ରୀମୁଖ ବାଣୀ ପରମ ଶାସ୍ତ୍ର ଭାଗବତରେ ପ୍ରଭୁ କୃଷ୍ଣ ନିଜେ କହୁଛନ୍ତି ଯେ ମୁଁ ରାମ ଅବତାରରେ 14 ବର୍ଷ ପୂର୍ଣ୍ଣ କରିନାହିଁ ନା ନା କାହିଁ ପୂର୍ଣ୍ଣ ହେଇନି କାହିଁକି 2 ବର୍ଷ କାହିଁ କମେଇଲେ ଜଗନ୍ନାଥ ଦାସ ନା ସପତ୍ନୟଂ ନ ଗମିଷ୍ୟତି ବାନପ୍ରସ୍ଥଃ ଜଣେ ଲୋକ ତା ସ୍ତ୍ରୀ ସହିତ ଯେତେବେଳେ ସଂଯୁକ୍ତ ଥାଏ ତାକୁ ବାନପ୍ରସ୍ଥ କି ବନବାସ ବୋଲି କୁହାଯାଇ ପାରିବ ନାହିଁ ରାଜା ଦଶରଥ କୈକେୟୀ ପାଖରେ ସତ୍ୟ କରିଥିଲେ ରାମ ବନବାସ କୈକେୟୀ କହିଥିଲା ଭରତ ହବ ରାମ ବନବାସ ଯିବାକୁ ସତ୍ୟ କରାଯାଇଥିଲା ହେଲେ ରାମଚନ୍ଦ୍ର ପୁଣି ନିଜ ସାଙ୍ଗରେ ଯେ ପତ୍ନୀକି କାହିଁକି ନେଲେ ବାପର ଚିନ୍ତା ବାପ ମୁଣ୍ଡ ଧାରକୁ ଶରୀରରେ ନିମଜିତ କରେଇଥିଲେ ପୁଅଟିଏ ବଡ଼ ହବ ବୋହୁଟିଏ ଆସିବ ମୋର ବାର୍ଦ୍ଧକ୍ୟ ସମୟରେ ମୋର ସେବା କରିବ ଆଜିକାଲି ପିଲାମାନେ ବାହାଘର ହବ ଷୋଳମଙ୍ଗଳ ଆସି ବୋହୁକୁ ନେଇକି ଭୁବନେଶ୍ୱର ବମ୍ବେ ରହିବେ ଏକୁଟିଆ ରହିବେ ସେଇଆ ହଉଛି ଆଉ ସିମ୍ପୁଲ ଫ୍ୟାମିଲି ବଡ ଫ୍ୟାମିଲି କେହି ଜଞ୍ଜାଳ ନେବାକୁ ଚାହୁଁନି ନା ମୁଁ ପରା ମୋ ବାପା ବୋଉ ସିଡ଼ି ଘର ଏ କଥା ରାମାୟଣ ଦର୍ଶନ ରାମଚନ୍ଦ୍ର ତମେ କାହିଁ ସୀତାଙ୍କୁ କହିଲନି ଯେ 14 ବର୍ଷ ତମେ ବାପା ମାଙ୍କର ସେବା କର ମୁଁ ବନବାସରୁ ଆସ ସୀତାଙ୍କୁ ତ ବନବାସ ଯିବାର ଉପଦେଶ ନଥିଲା କି ସତ୍ୟ ନଥିଲା ନା ତେଣୁ ସୀତା ସାଙ୍ଗରେ ଯେତେ ଦିନ ରାମଚନ୍ଦ୍ରଙ୍କର ଯୁକ୍ତ ଜୀବନ ହେଇଛି ସେଇ 2 ବର୍ଷ ଭାଗବତରେ ଯେ ଜଗନ୍ନାଥ ଦାସ କାଟି ଦେଲେ ସୀତାଙ୍କ ସହିତ ଜୀବନ ଯାପନ କରିଥିବାର ଦିନକୁ ଜଗନ୍ନାଥ ଦାସ ବିୟୋଗ କରନ୍ତି ହେଲେ ଏଇଟା ବନବାସ ନୁହଁ ନା ନିଜ ସାଙ୍ଗରେ ତ ସ୍ତ୍ରୀ ଅଛି ବନବାସ ଇଏ ଗଲା ରାମଙ୍କ ରାମ ବନବାସ ଗଲା ବେଳେ ରାମ ବି ବାପା ସତ୍ୟ ପାଳିନାହାନ୍ତି ସୀତା ବି ତାଙ୍କ ଶାଶୁ ସତ୍ୟ ପାଳିଛି କାନ୍ଦି କାନ୍ଦି ଲୁହରେ ନିମଜିତ କରି ବସନ ଭୂଷଣକୁ ଯେତେବେଳେ ଗର୍ଭଧାରିଣୀ କୌଶଲ୍ୟା ଆଜ୍ଞା ପଛରେ ବଳେଇ ଦେବା ପୁଅ ଯାଉଛି ବନବାସ ମାର ମନ କେମିତି ହଉଛି ସମସ୍ତେ ଯିଏ ଯୁଆଡ଼େ ନିର୍ବାପ ହେଇ ଚାହିଁଥିଲୁ ରାମ ବନବାସ ଗଲା ବେଳେ ପବନ ଆଉ ଗଛ ପତ୍ର ସ୍ତବ୍ଧ ହେଇଯାଇଛି ଗୋରୁ ଗାଈ ମାନେ ଉପରକୁ ଚାହିଁ କାନ୍ଦୁଛନ୍ତି ଯେଉଁ ରାମ ଆଜି ରାଜା ହେଇଥାନ୍ତେ ସେ ବନବାସ କୌଶଲ୍ୟା କାନ୍ଦି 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 ବେଳେ ବେଳେ ହସି ହସି ଗଢି ଯାଉଛନ୍ତି କାନ୍ଦି କାନ୍ଦି ଗଢି ଆଜ୍ଞା ଜନ୍ମଭୂମିର ସୀମାରେ ଖାପାଣି ହେଲା ବେଳେ
ପଛପଟେ କେହି ନାହାନ୍ତି ଅଛି ମା ମା ଅଛି ରାମଚନ୍ଦ୍ର ବୁଲିକି ଚାହିଁଲେ ହେଲେ ମା ଆଉ କାହିଁକି ଏତେ ବାଟା ସୂର୍ଯ୍ୟବଂଶ ରାଜା ଦଶରଥଙ୍କର ସତ୍ୟ ପାଠ କରିବା ପାଇଁ ବଣବାସ ଗଲାବେଳେ ଏତେ ବାଟ କାହିଁକି ଆଉ ଆସିଛୁ ମା ଏଇଠୁ ଯା ମା ଏଇଠୁ ଏଇଠୁ ଲେଉଟି ଯା କାନ୍ଦି କାନ୍ଦି ଅଶ୍ରୁ ନୟନରେ ଗୋଟାଏ ଧାରି କହିଲେ ମା ଗର୍ଭଧାରିଣୀ ପଶୁ ତତେ କଣ ବାପା ଏକା ଜନ୍ମ ଦେଇଥିଲା ଗୋଟେ ସନ୍ତାନ ଉପରେ କଣ ମା ସେତିକି ଅଧିକାର ନାହିଁ ତୋ ବାପା କହିଲା ବନବାସ ଦା ବାପା ସତ୍ୟ ପାଳିବୁ ମା ସତ୍ୟ ପାଳିବୁନି ନା ମା ତୋର କଣ ସତ୍ୟ ନା ମୋର ସତ୍ୟ ଇଏ କଣ ରାମ ଲକ୍ଷ୍ମଣ ସୀତାଙ୍କ ଆଗରେ କଣକଟା ଦେଖେଇଦେଲା ଯଦି ବନବାସ ଯିବ ଆଗେ ଗମନ କରିବ ସିଏ ମୋ ସନ୍ତୁଳି କହିକି କଥାରେ ତୋ ଆଗରେ ପଣତ ଫାଳିକି ଅବରୋଧ କରୁଛି ଆଉ ଯଦି ଗୋଟାଏ ପାଦ ଆଗକୁ ଯାଉ ତାହେଲେ ତୋ ମାର ସ୍କନ୍ଦର ମୁଣ୍ଡଟା କାଟି ଦେଇଯା ମା ଆଉ ଯଦି ମୁଣ୍ଡ ନ କାଟିବି ତାହେଲେ ଏଇଠି ତୋ ରାସ୍ତାରେ ଲମ୍ବ ହେଇକି ଶୋଉଛି ତୋ ମା ଛାତି ଉପରେ ପାଦ ଦେଇପ କିନ୍ତୁ ମାର ସତ୍ୟ ତୁ ଆଉ ବନବାସ ଯାଇପାରିବୁନି ତୁ ହିଁ ରାଜା ରାଜା ହବୁ କୁସୁମ ଫୁଲ ଉପରେ ପାଦ ଦେଇ ଚାଲି ଗଜଦନ୍ତ ପଲଙ୍ଗରେ ଶୟନ କଲେ ଯାହାକୁ ନିଦ ହୁଏ ନା ଜଙ୍ଗଲରେ କଣ ଖାଇବୁ କେମିତି ରହିବୁ ଜାଣିଛୁ ଜଙ୍ଗଲ କେଳେ ବଡ ଜିନିଷ ପିଲାଙ୍କ ଖେଳ ଭଳ ଭଳି ବାପା କଥାକୁ ଶୁଣିକି ପଳଉଛୁ ହିଂସ୍ର ଜନ୍ତୁ ମାନଙ୍କର କଳାହଳ ଶୟନ କରିବା ପାଇଁ ସେଜ ନାହିଁ ଶୋଇବା ପାଇଁ ଖଟ ନାହିଁ ଗଜଦନ୍ତ ଜଙ୍ଗଲ ଭିତରେ ପତ୍ର ପାରିକିରି ଶୁଣୁ ଯାହାକୁ ଗଜଦନ୍ତ ପିଲ ପଲଙ୍କ ଉପରେ ଏତେ ଗେଲା କରି ଏତେ ନିରୁସାଳି ହେଇ ଏତେ ସ୍ନେହ ମମତା ଢାଳି ରାତିରେ ନିଦ ହୁଏ ନା ପଣତରେ ବିଞ୍ଚି ବିଞ୍ଚି ମୋ ଛାତି ଉପରକୁ ଆଉ ହୁଏ ତୁ ଆଜି ଜଙ୍ଗଲରେ ଯାଇ ବାପ କଥାରେ ସେଠି ପଡୁ ତୋ ବାପାଙ୍କର ସତ୍ୟ ବୁଦ୍ଧି ସେ ସତ୍ୟ ନିବୃତ ହୋଇ ମାତୃ ସତ୍ୟ ପାଳନ ସୁବର୍ଣ୍ଣ ଥାଳିରେ ଆଖି ଛଳ ଛଳ ହେଇଗଲା ମର୍ଯ୍ୟାଦା ପୁରୁଷୋତ୍ତମ ଚନ୍ଦ୍ର ସୂର୍ଯ୍ୟ ଯାହାଙ୍କୁ ଆରତୀ କରନ୍ତି ଧର୍ମ ସୁସ୍ଥ ଠାକୁର ମା ପାଦରେ ଚାହିଁଲେ କହିଲେ ମା ତୋ କଥା ମୁଁ ମାନେ ବାପାଙ୍କ କଥାକୁ ବାପାଙ୍କ କଥାକୁ ପ୍ରତ୍ୟାଖ୍ୟାନ କରି ଆଜ୍ଞା ତୋ କଥା ରଖିବୁ ରଖିବି ପରନ୍ତୁ
मो ठार गोटे कथा शुण कौन कौन सूर्यवंश राजा दशरथ आज्ञा आज्ञा तुम्हें हूं तो आग धर्म पत्नी राम जमन जननी राम जमन न हवा पूर्व तुम्हें आसी कुल रक्षा कहानी कुल बधु सूर्यवंश कुल जदि सूर्यवंश कुल बधु स्वामी व्रत रती न हुए स्वामी पथर पथिक न हुए स्वामी शपथ न हुए ये निंदाटा जदि तुम्हें सही पार ताहले तो कथा माने मु बापा को कथा अवमान न करबी पितांगर देश बने चाहू दबर तो पितांगर महाप्रभु लीला आगे किए बा अवरोध कर जो पणत देख माँ अवरोध करणतार राम को पाखु आनी सीता पकड़े जदि आज जंगल को जाऊ हतभागी गोटे कथा मानु जंगल भितर केमी चलू कौन खाइबु मो पु को दुख दबनी गोटे कथा कह सम्राट उपेन्द्र भंज वैदेश विलास कार्य वर्ण प्रकाश गोटे पद कहे कौन कहले आज्ञा पूर्व द्रव्य देखी कौशल्या कहवा कथा सीना आज शाशु दिने बहुत दिने बहुत बहुत नुआ घर को आसला स्वामी मान को विभिन्न जिनस मागि था मो स्त्री मत मागु था गोटे भल साबुन आने भल पाउडर आने से आम पड़ोसी घर गोटे एलईडी टाला है आम गोटे एलसीडी आने गोटे भल रिया साबुन आने लगा घर गोटे फ्रिज आने आम गोटे फ्रिज आने ये ताकर गोटे लंबा बची सीजा टीवी लगे आम गोटे चौसठी वाला जंजाल करती स्वामी पाखे स्त्री स्त्री मैंने करेंगे आज ये संसार आम दुख ये आम मैंने ये दुख भोगुचु आम उपार्जन ठीक आशा बहुत जहाँ उपार्जन ठीक आशा कौन से बरगत समय रही भी शांति रह आम देश आमेरिका लाइन कटिले से इलेक्ट्रिक सिंह फोन कर लंडन लाइन कटिले से जाए मीटर को देखिए सजाणी मेन स्विच आम गाँव आम पर लाइन कटिले आम आग पड़ोसी घर को चाहे तार कर आम निज दुख जी भगवान को नजर परम सुख न सही पारि आमे बेसी विद्वेष भाव यारी ना होची विद्वेष यारी ना होची असर असर गोटे लोक मुंडरे हाथ दे द्वार मरे बसला तार गोटे सांग आईला कहला भाई काहे मुंडरे गाले हाथ दे एमती बइचो काहे भाई कौन है जी कौन कमरे कौन मुंडरे हाथ दीजो ना अरे आम घर पाखरे जो घरटा थिला ओते खाली जगह पड़ी था से खाली जगह पर जने आसी उठे चारि महाला कोठा कर दी ना बोलो होला जने कोठा कला भारत वर्ष रे कोठा हला ओटे पड़िया जगह ता ओटे
ତେଣୁ କିଏ ଭଲ ଖାଇଲା କିଏ ଭଲ ପିନ୍ଧିଲା ପର ପ୍ରତି ଥିବା ବିଦ୍ୱେଷ ଭାବ ଏଇ ହଉଛି ଆମ ମାନଙ୍କ ମହତ ଦୁଃଖର କାରଣ ଆଜି କୌଶଲ୍ୟା କହିଲେ ମା ତେଣୁ ପରାଭିମୁଖୀ ରହି ମୋ ବନବାସୀ ପୁଅ ଆଜି ରାଜ ସିଂହାସନରେ ଥିଲେ ତୁ ଯାହା ଜଣ୍ଡା କରିଥାନ୍ତୁ ଦେଖା ଅପୂର୍ବ ଦ୍ରବ୍ୟ ଦେଖି ମାଗିବୁ ଜଙ୍ଗଲ ଭିତରେ ମୋର ନିରାଶ୍ରୟୀ ପୁଅ ମୋର ରାଜ୍ୟ ଛଡା ପୁଅ ତାକୁ କିଛି ମାଗିକି ତା ମନରେ ପୁରୁଷ ମନରେ ଆଘାତ ଦେବୁନି କଣ ମାଗିବି ତମ ପୁଅକୁ ମୁଁ ସୀତା ଠାକୁରାଣୀ ସତ୍ୟ କରିକି ଗଲେ ବାବା ନା ଜଙ୍ଗଲକୁ ଯାଉ ଯାଉ କିଛି ଦିନ ଯାଇଛି ସୁନା ହରିଣୀ ଦେଖି ସୁନାକୁ ଦେଖି ନାରୀ ମାନଙ୍କର ମାୟା ହରିଣୀ ସୀତାଙ୍କୁ ରାବଣ ହରଣ କରି ନାହିଁ ସୀତାଙ୍କୁ କଣ ରାବଣ ନାହିଁ ମହାନ ନାଟକ ହନୁମାନଙ୍କ ଲେଖା ସଂସ୍କୃତ ନାଟକର ଗୋଟେ ଶ୍ଲୋକ ଯାଉଛି ସୀତାଙ୍କୁ ରାବଣ ନେଇନି ସୀତାଙ୍କୁ କିଏ ନେଇଛି କେତେବେଳେ ନେଇଛି କାହିଁକି ନେଇଛି ଏ କଥା ପରିଷ୍କାର ଲେଖିଛନ୍ତି ହନୁମାନ କୃଷ୍ଣ ପକ୍ଷ ସୀତାଷ୍ଟମୀ ଦିନ ପଞ୍ଚବଟି କୁଟୀର ଆଗରେ ଗୋଟେ ବାବାଜୀ ଠିଆ ହେଇଥିଲେ ବାବାଜୀ ଠିଆ ହେଇଥିଲେ ଚଟା କଟା ପ୍ରଳମ୍ବ ଗୌପିନ ଛଟା ଗେରୁଆ ବସ୍ତ୍ରରେ ହାତରେ କମଣ୍ଡରୁ ମୁଣ୍ଡରେ ତ୍ରିହାର ସୀତାକୁ ଧରି ଜଣେ ବାବାଜୀ ଠିଆ ହେଇଛନ୍ତି ପଞ୍ଚବଟି ପର୍ଣ୍ଣ ବାବାଜୀ ଠିଆ ହେଇଛନ୍ତି ଭାଗବତ ଶିକ୍ଷା ରାମାୟଣ ଦର୍ଶନ କଣ ତ୍ରାହି ଲକ୍ଷ୍ମଣ ଦେଖିଲା ବେଳେ ଲକ୍ଷ୍ମଣ ତିନି ଗାର ଅବରୋଧ କରି କାଟିଛନ୍ତି ଲକ୍ଷ୍ମଣ ସୀତାକୁ ବାରମ୍ବାର କହିଛନ୍ତି ଏଗାର ଦେଇବ ନାହିଁ ଆଜ୍ଞା ସୀତା କିନ୍ତୁ ଦେଇଛନ୍ତି ବାବା କି ନେଇ ବଦମାସ ଏ ଯୋଉ ସାଧୁ ଜଣକ ଯିଏ ଯାଇଥିଲେ ଇଏ ଗାର ନେଇ ନାହିଁ ତାହେଲେ ଗାର ଯିଏ ଦେଇଛି ସେ ସାଧୁଙ୍କ ସାଙ୍ଗରେ ଯାଇଛି ନା ସାଧୁ ତାକୁ ରାବଣ ସେ କୁଆଡେ ମାୟାରେ ଛଟମ ବେଶରେ ବାବାଜୀ ବେଶରେ ଯାଇଥିଲା ଆମେ ଯଦି କହିବା ମାୟା ବଳରେ ଯାଇଥିଲା ଜଣେ ଛଟମ ବେଶୀ ହଉଛି ମାୟା ମାୟା କେବେ ସତକୁ ଛୁଇଁବ ଆପଣ ବିଚାର କରୁ ରାତି ବର୍ତ୍ତମାନ ହେଇଗଲା ଦଶଟା ବାଜିବ ରାତି ଦଶ କେବେ ଦିନକୁ ଦଶକୁ ସ୍ପର୍ଶ କରିବ ଯେମିତି ରାତି ଦିନକୁ ଦେଖିପାରନା ସେମିତି ମାୟା କେବେ ସତକୁ ଦେଖିନ ଦେଖନା ସତକୁ ସ୍ପର୍ଶ କରିପାରନା ତାହେଲେ ସେ କିଏ ନେଲା ମାୟା ଚାଲି ବାବା ଯେ ମାୟା ବୋଳେ ମାୟା ସୀତା ହୋଇଲା ଅତି ସୀତା ଅଗ୍ନି ଘୋର
माया सीता को नहीं मामू जी सती सीता सी चिरंतन अग्निशमता राम हृदय अच्छी कही के छड़े पार नहीं से सीता राम सीता राम राम शिवधनु भांगी ना शिवधनु भांगी ना प्रमाण प्रमाण आम पाला बाला कहू पुराण पढ़ी दे आज्ञा राम गले घर घर कर शिवधन टा भांगी दे सीता भाई हाँ मऊसा बा कहते राम शिवधनु भांगी ना रामचंद्र जदि शिवधनु भांगी दे शिव कौन राम एमती दुर्बलिया देव नाई सबलिया देव देव महादेव तू जदि मो चाम आक्रोश कर मु तो धान टा भांगी दे हाँ झांझ भांगी देवे रखी राम जब शिव धंडा भांगी दे शिव तो राम को भांगी था से तो महारुद्र हाँ राम शिव धन भांगे आर तत्व शिवधन गोटे भर पुराणा जिनस शिवधन गोटे कंडेई नुह शिवधन गोटे कार्टून नुह शिवधन हूँ अठाशी हजार ऋषि मान राजश्री जनक इष्ट देवता आराध्य देव गोटे पाला गायक इष्ट हूँ चाम जन गायक इष्ट हला मृत इष्ट देव जन व्यवसायी इष्ट देवता हला दंडी दंडी जन कुल प्रधान इष्ट देवता हला कृषपा जनकंकर इष्ट देवता होउछंती स्वयं स्वप्ने जागरण त्रिसंध्या आराध्य ठाकुर शिवधन शिवधनु जनक कहे मो शिवधनु को भागी दे मो झील बाकी पाला गायक कह मो चाम खड़ खड़ कर भागी दे मो झील बाकी से दिन को मन प्रकाश कौन थी कौन आज्ञा से दिन टा कौन माघ मास शुक्ल पक्ष शेष गुरुवार मा मैंने लक्ष्मी पूजा व्रत कर सीता ठाकुरानी कौन गले कह आज तो गुरुवार माणवसा बही आपने देखिए सब न्याय दर्शन कर सब तो सही बही मैंने घर विश्वधन करने सीता चिंता कले आम बुधवार दिन राति मो माँ मैंने झोटी पक घर परिष्कार करती गोमय करती सानिटाइज कर गोबर पा पक निपानिपि कर आज ये जो कोरोना रोग यार मूल औषध हूँ सानिटाइज घर को परिष्कार परिच्छन रखा विश्वधन रखे कुढ़ कुढ़ सब गला सब बेद वैज्ञानिक समस्त बुद्धि अजणा रोग अच्युतानंद मालिकारे लिखी 600 कहले अजणा रोग व्यापी कबाटा टी पड़ जान बाहन अचल हो रास्ता हेतले पशु पक्षी बुड़े धर्म परंपर जगन्नाथ मंदिर एडी बड़ ताला पुणी पद कहले आज जे सत्य है कहीं सी कल आउ जन कांधे बुहार
ବାପ ପୁଅ ପରମ୍ପରା ମୁଖାଗ୍ନି ନାହିଁ ଆଉ କୋକେଇ ଅଛି ମୁଖାଗ୍ନି ଅଛି ଶବ ଦେଖିବାର ଅଛି ଟିକେ ତାକୁ ପାଉଁଶ ଘରେ ଦେଲେ ସେ କାହା ପାଉଁଶ ଦେଲେ ତାର ସୀମା ସବୁ ଧର୍ମ ପରିବର୍ତ୍ତନ ଇଏ ପରିବର୍ତ୍ତନ ଧର୍ମୀ ଦୁନିଆ ଭୌତିକ ଦୁନିଆ ସବୁ ପରିବର୍ତ୍ତନ ହେଇଯିବ ଯାହା ଆମକୁ ସମସ୍ତଙ୍କୁ ଅଜାଣ କେହି ଆମେ ଜାଣିବୁ ନା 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 ହେଲେ ହେବ ହେବ ବୋଲି ପୁରି ପଡିଥିବ ହେଲେ କେହି ନ ଜାଣିବ ସେତେବେଳେ ହବ ତାକୁ କେହି ଜାଣିବେ କେହି ଜାଣିବେନି ଇଏ ହେଲା ପରେ କେତେ ହୁଣ୍ଡି ମାରି ପୁଣି ମାରିକା ଭାଷା ବୋଲିବ ହେଇଗଲା ପରେ ମହାପୁରୁଷ ଲେଖିଛନ୍ତି ବୋଲି କେତେ ଜଣ ବକ୍ତୃତା ମାନେ ତାକୁ ତାକୁ ଯୋଗ କରିକି ପେଟ ବସିବେ ଲୋକ କହିବେ ଆଉ କିନ୍ତୁ ହବ ଆଗରୁ କେହି କହିବେ କେହି କହିବେନି ଆମେ କଣ କହୁଥିଲେ ହେଇ ସାରିଲା ପରେ ଆମେ କହିବେ ଆଜ୍ଞା ସରଜ ତେଣୁ ସୀତା ଘରକୁ ସାନିଟାଇଜ କରୁଛନ୍ତି ସୀତା ଦେଖିଲେ ମାଘ ମାସ ଗୁରୁବାର ଶେଷ ଦିନ ଜନକ ଯେଉଁଠି ଶିବଧନୁକୁ ପୂଜା କରନ୍ତି ତା ତଳେ ଗୁଡାଏ ଅଳିଆ ଆବର୍ଜନା ମଶା ଅସରପା ନଟି ମୂଷା ନଟି ପଡୁଛି ଜାନକୀ ଚିନ୍ତା କଲେ ବାପା ତ ଯାଇଛନ୍ତି ସ୍ନାନ କରିବା ପାଇଁ ତର୍ପଣ କରିବା ପାଇଁ ଏଇ ସୁବର୍ଣ୍ଣ ମୁହୂର୍ତ୍ତରେ ସୁଯୋଗରେ ମୁଁ ଯାଉଛି ବାପାଙ୍କର ଆସନ ଆସ୍ଥାନ ଯେଉଁଠି ସେ ଧ୍ୟାନ ପ୍ରାଣାୟାମ ଭୂତ ଶୁଦ୍ଧି ଆସନ ଶୁଦ୍ଧି କରି ଶିବଧନୁକୁ ପୂଜା କରନ୍ତି ତାକୁ ଟିକେ ସଫା କରନ୍ତି ଆରେ ବାରୁଦେବତାକୁ ଅଗ୍ନି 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 ଆରେ ବାରୁଦେ
मो मुंडरे हात रखी कह से धनु तू काणी हम जों ठेचू हां बापा हां मु मिछो कहनी बापा तू सत कहो हां हां तले स्वर्ग पुरुके उन देवी सत्य सत्य रथरे सतरो से मधु आदुआ आवश्यक मद पीला से मद्यप से मद्यप मधुआ नुह मद्यप मद्यप मधुआ मद अनेक प्रकार कादम्बरी समर सो जुग जुग अच्छी ये मद केवल नुह संसार गोटे मद ये कामना गोटे मद बासना गोटे मद भागवत गोटे श्री सारे भागवत गोटे मद सेदिन नारायण देखिले दि जन मृत्युवरण करछु गोटे मधुआ गोटे साधुआ साधुआ जने मद्यपर मृत्यु हे कि जने साधुंकर मृत्यु हे से गोटे गाँव ये गोटे गाँव जन्म गले आग साधु प्राण आईने मैसीपुर नारायण पचारे कि से मद्यप प्राण दान आने थे गोटे मदुआ को आई से कहला मईसी पक्ष बस मुझे चलेबी मौसी तेमे मो पछरे बस हो कहो सही भाई भागवत होती गोटे मद सार आप आईला खाली भागवत भागवत कौन भागवत चारिटा अक्षर चारिटा महात्मा द्वारा आसो कौन कह देखिए भाव भक्ति भारे भाउज गरे गले गरे ब्रह्मपुर तरे तरभुज पिणिले केते बुद्धि अरे तू कोन कहू छे ए भारे भाव गरे ज्ञान गरे ब्रह्म तरे तत्व राइट ये चौ वर्ग समारोह पूर्ण शास्त्र हो कि भागवत भागवत आउ मा कथाटा मुंडू को नियो मुंडू नहीं ना आज का बा है ना होती तेन मद्यपक होई जनक आकस्मिक सीतांकर कालियांगे धर्म उठिबा कथा ताकु चिंता को ननै ननै प्राप्त करि नाचि आज्ञा आज्ञा जनक जेहेतु नाचि अन्यान्य वशिष्ठ विश्वामित्र ऋषि माने घाटे गेल हम राजा कहिना ए हम राजा नाचि हम राजा को कोन हेछि जनक अभिनव कॉलेज छोटिया सात वर्ष रझियो से जो असंभव शिव धर्म को नै गोटाए कोन आउटे कोनरे कालियांगे थुदि से साधारण मानवी नुहशक्ति जगत जननी नारायणी जन्म होती जगत जनक जगन्नाथ तो जन्म होती जनक सर्त कले संकल्प कले ये शिव धनु ये यथार्थ जगार जे करोपण ये कथा पर आप प्रसंग पर कवि सम्राट भंज गोटे पद कहते हैं बोले विपिन रे